ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍ ଆଣ୍ଡ ଅଲ୍ ଭିୟର୍ସ, ସମସ୍ତଙ୍କୁ ଆମର ଏହି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଟପିକ୍ଟି ହେଉଛି ଭୌତିକ ବିଜ୍ଞାନର ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ଆଲୋକର ପ୍ରତିଫଳନ ଏବଂ ପ୍ରତିସରଣ ଏ ପାଠଟି ନିହାତି ଆମର ଫିଜିକ୍ସ ଅର୍ଥାତ୍ ମହାନ୍ତି ଭୌତିକ ବିଜ୍ଞାନର ପଦାର୍ଥ ବିଜ୍ଞାନ ଉପରେ ଆଧାରିତ। ତେଣୁ ପାଠଟିକୁ ପିଲାମାନେ ପଦାର୍ଥ ବିଜ୍ଞାନ କହିଲେ ନିହାତି ସେମାନଙ୍କୁ ଡର ଲାଗେ ଯେ କେମିତି ଆମେ ଗ୍ରହଣ କରିବୁ ପାଠଟିକୁ, ବା ବୁଝିବା କଷ୍ଟକର ହେଇଥାଏ ସେମାନଙ୍କ ପ୍ରତି। ତେଣୁ କିଛିଟା ଯଦି ଆମେ ତା ଭିତରେ ଧାରଣା ପାଇଯିବା ପ୍ରଥମେ, ତାହେଲେ ଆମକୁ ଏ ପାଠଟିକୁ ଆୟତ୍ତ କରିବାକୁ ସହଜ ହେବ। ତେଣୁ ଭାବୁଛି ଆଜି ଯେଉଁ ଲେସନ୍ଟି ଦେବି ନିହାତି ତମମାନଙ୍କ ପାଇଁ ଉପକୃତ ହେଇପାରିବ ଏବଂ ଗ୍ରହଣଯୋଗ୍ୟ ହେଇପାରିବ। ପାଠଟିକୁ ସହଜ ଭାବରେ ଗ୍ରହଣ କରିବାକୁ ତମମାନଙ୍କୁ ସୁବିଧା ହେବ। ଯେ ଟିପ୍ସ ଗୁଡ଼ାକ ଦେବି, ତେଣୁ ତାକୁ ଭଲ ଭାବରେ ଟିକେ ମନ ଦେଇକି ଶୁଣିବ, ନିହାତି ସହଜ ଲାଗିବ ପାଠଟି। ହେଲେ ଆଲୋକର ପ୍ରତିସରଣ ଓ ପ୍ରତିଫଳନ ମଧ୍ୟରେ ପୂର୍ବରୁ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ ଯେ ଆଲୋକ କ'ଣ ଏବଂ ପ୍ରତିଫଳନ ସମ୍ପର୍କରେ କିଛିଟା ତମେ ପଢ଼ିଛ। ହେଲେ ଇଏ ପ୍ରତିସରଣ ଶବ୍ଦଟି ଟିକେ ନୂଆ ମୁଖ୍ୟତଃ, ହେଲେ ମୁଖ୍ୟତଃ ଆଲୋକ ଏଇ ଯେଉଁ ପାଠଟି ତା ମଧ୍ୟରେ ଆମେ ଜାଣିବା କ'ଣ, ପ୍ରଥମ ମୁଖ୍ୟତଃ ଆଲୋକ କ'ଣ, ପ୍ରତିଫଳନ କ'ଣ ଏବଂ ପ୍ରତିସରଣ କ'ଣ, ଏଇ ତିନିଟା ଶବ୍ଦକୁ ଆମେ ଯଦି ପ୍ରଥମେ ବୁଝିଯିବା ତାହେଲେ ଆମେ ପାଠଟିକୁ ଆୟତ୍ତ କରିବାକୁ କ'ଣ ହବ, ସହଜ ହେବ। ହେଲେ ଏଇଟା ବ୍ରାକେଟ୍ ଦେଇଦେଇଛି, ଏଇଟା ପ୍ରକୃତ ବ୍ରାକେଟ୍ ନୁହଁ, ଆଲୋକ ପ୍ରତିସରଣ ଏବଂ ପ୍ରତିଫଳନ ଏବଂ ପ୍ରତିସରଣ। ହେଲେ ଆଲୋକ ପ୍ରତିଫଳନ ଆଉ ପ୍ରତିସରଣ ଏଇ ଦୁଇଟି ତିନିଟି ଶବ୍ଦକୁ ଆମେ ପ୍ରଥମେ ବୁଝିନେବା। ହେଲେ ଆଲୋକ କ'ଣ, ଆଲୋକ କ'ଣ ଆମେ ଆଜିର ଟପିକ୍ରେ ପଢ଼ିବା, ଆଲୋକ କ'ଣ, ପ୍ରତିଫଳନ କାହିଁ କ'ଣ ଏବଂ ପ୍ରତିସରଣ କ'ଣ ତୃତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ ହେଉଛି ପ୍ରତିଫଳନ ନିୟମ ଗୁଡ଼ିକ କ'ଣ ଅଛି ଏବଂ ସମତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବର ପ୍ରକୃତି କେମିତି ତିଆରି ହେଉଛି। ଆମେ ଯଦି ସମତଳ ଦର୍ପଣ ମିରର ଦେଖୁଛେ, ତାହେଲେ ପ୍ରତିବିମ୍ବଟା ଆମର କେମିତି ସୃଷ୍ଟି ହେଉଅଛି, ତାର ପ୍ରକୃତି ସମ୍ପର୍କରେ ଧାରଣା ପାଇବା। ଏବଂ ବର୍ତ୍ତୁଳାକାର ଦର୍ପଣ ଅର୍ଥାତ୍ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ସମ୍ପର୍କରେ ତାର ବିଭିନ୍ନ ଅଂଶ ବିଷୟରେ ଜାଣିବା। ବର୍ତ୍ତୁଳ ଦର୍ପଣ ସମ୍ପର୍କିତ ବୈଷୟିକ ଶବ୍ଦ ହେଲେ ବର୍ତ୍ତୁଳ ଦର୍ପଣ ଅର୍ଥାତ୍ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ କାହାକୁ କୁହାଯାଏ ଏବଂ ତାର ସମ୍ପର୍କିତ ଶବ୍ଦ ଗୁଡ଼ାକ, ବିଭିନ୍ନ ଶବ୍ଦ ଗୁଡ଼ାକ ଜାଣିଲେ ଆମେ ପ୍ରତିବିମ୍ବ କେମିତି ସୃଷ୍ଟି ହେବ ଅବତଳ ଦର୍ପଣରେ ଏବଂ ଉତ୍ତଳ ଦର୍ପଣରେ ତାହା ଭଲ ଭାବରେ ଜାଣିପାରିବା। ତେଣୁ ତା ସହିତ ସମ୍ପର୍କିତ ଶବ୍ଦ ଗୁଡ଼ାକ କ'ଣ ଆମେ ଜାଣିବା। ଏବଂ ଶେଷ ପଏଣ୍ଟ ହେଉଛି ବର୍ତ୍ତୁଳ ଦର୍ପଣରେ ଫୋକସ୍ ଦୂରତା ଅର୍ଥାତ୍ ଏଫ୍ ସ୍ମଲ୍ ଏଫ୍ ଓ ବକ୍ରତା ବ୍ୟାସାର୍ଥ ବା ଆର୍ ମଧ୍ୟରେ ସମ୍ପର୍କ। ହେଲେ ଏଫ୍ ଏବଂ ଆର୍ ଏଇଠି ବୈଷୟିକ ଶବ୍ଦ ବିଷୟରେ ଆମେ ଧାରଣା ପାଇବା ଏବଂ ତା ମଧ୍ୟରେ ସମ୍ପର୍କ କ'ଣ ସେ ବିଷୟରେ ଆମେ ଜାଣିବା। ହେଲେ ପ୍ରଥମ ପଏଣ୍ଟ ହେଉଛି ଆମର କ'ଣ, ଆଲୋକ କ'ଣ। ତମେ ପୂର୍ବରୁ ଜାଣିଛ ଆଲୋକ ହେଉଛି ଗୋଟିଏ ପ୍ରକାର ଶକ୍ତି, ଏକ ଶକ୍ତି ଯାହାଦ୍ୱାରା କ'ଣ ହୁଏ, ଆମେ ଆଲୋକ ପଡ଼ିଲେ ଗୋଟିଏ ବସ୍ତୁକୁ ଦେଖିପାରୁ। ହେଲେ ଆଲୋକ କ'ଣ ହେବା ଦ୍ୱାରା ଆମେ ଗୋଟିଏ ବସ୍ତୁକୁ ଦେଖିପାରୁଛେ, ଯେକୌଣସି ବସ୍ତୁରେ ଆଲୋକ ପଡ଼ିଲେ ଆଲୋକ ପଡ଼ିକି ସେ ପ୍ରତିଫଳନ ପୃଷ୍ଠରୁ ଯଦି ବିଚ୍ଛୁରିତ ହେଇକି ଆମ ଆଖିରେ ପଡ଼ୁଛି, ତାହେଲେ ଯାଇକି ଆମେ ସେ ବସ୍ତୁଟାକୁ ଦେଖିପାରୁଛେ। ଅର୍ଥାତ୍ ପ୍ରତିଫଳିତ ଆଲୋକ ଯଦି ଆମ ଆଖିରେ ପଡ଼େ ତାହେଲେ ଆମେ ବସ୍ତୁଟାକୁ ଦେଖିପାରିବା। ହେଲେ ସବୁଗୁଡ଼ାକ ଯଦି ଗୋଟେ ବସ୍ତୁରେ ଆଲୋକଟା, ଏଇଟା ହେଉଛି ଗୋଟେ ବସ୍ତୁ ଏବଂ ତା ଉପରେ ଆଲୋକଟା ଆସୁଛି, ଆଲୋକ ଆସିକି ପଡ଼ିଲା, ଆଲୋକ କୌଣସି ମାଧ୍ୟମରୁ ଆସୁଛି, ମନେକର ସୂର୍ଯ୍ୟ ମାଧ୍ୟମରେ ଆଲୋକ ଆସୁଛି, ଆଲୋକ ଆସିକି ଏଇଠି ପଡ଼ିଲା ଏବଂ ଆମେ ଏଇଠି ଦେଖୁଛେ, ଦେଖିଲେ ଇଏ ହେଲା ଆମର ଆଖିଟା, ଆଖି। ତେଣୁ ଆଖିରେ ଦେଖିଲେ ଏ ବସ୍ତୁରେ ଆସୁଥିବା ଆଲୋକ ଯଦି ଆମ ଆଖିରେ ପଡ଼ିଲା ତାହେଲେ ଆମେ ବସ୍ତୁଟାକୁ ଦେଖିବାକୁ ପାଇବା, ନହେଲେ ଆମେ ବସ୍ତୁ ଦେଖିପାରିବା ନାହିଁ। ସେ ପ୍ରତିଫଳିତ ଆଲୋକ ଆମେ ଆଖିରେ ପଡ଼ିବା ଦରକାର, ତାହେଲେ ଆଖିକୁ ବସ୍ତୁଟି ଦେଖାଯିବ। ହେଲେ ଯେଇ ଆଲୋକ ନିର୍ଗତ କରିବା ଅନୁସାରେ ମୁଖ୍ୟତଃ ବସ୍ତୁକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଯେଉଁ ବସ୍ତୁ ଗୁଡ଼ାକ ଆଲୋକ ପ୍ରଦାନ କରନ୍ତି ସେମାନଙ୍କୁ କ'ଣ କୁହାଯାଏ, ଦୀପ୍ତମାନ ବସ୍ତୁ। ହେଲେ ଦୀପ୍ତମାନ ବସ୍ତୁ ହେଉଛି କ'ଣ, ଆମ ମୁଖ୍ୟତଃ ମୁଖ୍ୟ ସୋର୍ସ ହେଉଛି ଲାଇଟ୍ର କିଏ, ସୂର୍ଯ୍ୟ। ତା ସହିତ ଆଉ କ'ଣ ଦଉଛି ଆମର ଆଲୋକ, ମହମବତୀ ଆମକୁ ଆଲୋକ ଦିଏ, ଜଳନ୍ତା ମହମବତୀ ଏବଂ ଲିଭିଥିଲେ ତାକୁ ଆମେ ଆଲୋକର ସୋର୍ସ କହିପାରିବାନି ଏବଂ ଜଳିଲେ ସିଏ ହେଉଛି ଆମର
ଆଲୋକ ପ୍ରଦାନ କରୁଛି, ତେଣୁ ମହମବତୀ। ତାପରେ ଲଣ୍ଠନ ଯଦି ଜଳୁଛି ତାହେଲେ ସେ ମଧ୍ୟ ହବ, କାଠ ଯଦି ଜଳୁଛି ତାହେଲେ ସେ ମଧ୍ୟ ହବ ଏକ ଦୀପ୍ତମାନ ବସ୍ତୁ, କୋଇଲା ଯଦି ଜଳୁଛି ତାହେଲେ ସେ ମଧ୍ୟ ହବ ଏକ ଦୀପ୍ତମାନ ବସ୍ତୁ, ଏବଂ ଗ୍ୟାସ ଯଦି ଜଳୁଛି ତାହେଲେ ମଧ୍ୟ ସିଏ ହବ ଏକ ଦୀପ୍ତମାନ ବସ୍ତୁ। ଏବଂ ଆମର ଦୀପ୍ତମାନ ବସ୍ତୁ ହଉଛି ରାତିରେ ଆମେ ଚନ୍ଦ୍ର ଆଲୁଅ ଦେଖୁଛେ, ସେ ମଧ୍ୟ ହଉଛି କଣ ଏକ ଦୀପ୍ତମାନ ବସ୍ତୁ, ଅର୍ଥାତ୍ ସେ କଣ କରୁଛି ଆଲୋକ ପ୍ରଦାନ କରୁଛି। ହେଲେ ତାର ନିଜସ୍ୱ ଆଲୋକ ନ ରହିଥିଲେ ମଧ୍ୟ ସୂର୍ଯ୍ୟର ଆଲୋକ ପଡିକି ପ୍ରତିଫଳିତ ଆଲୋକ ଆମକୁ ସେ ଦଉଛି, କାରଣ ଚନ୍ଦ୍ର ମଧ୍ୟ ହଉଛି କଣ ଏକ ଦୀପ୍ତମାନ ବସ୍ତୁ ବୋଲି ଆମେ କହିବା। ତାପରେ ଦ୍ୱିତୀୟ ହଉଛି କଣ ଅଦୀପ୍ତ ବସ୍ତୁ, ଅଦୀପ୍ତ ବସ୍ତୁ ହେଲେ ଦୀପ୍ତମାନ ବସ୍ତୁ କହିଲି ସୂର୍ଯ୍ୟ, ମହମବତୀ, ଲଣ୍ଠନ, କାଠ, କୋଇଲା, ଗ୍ୟାସ ଏବଂ ଚନ୍ଦ୍ର। ଯଦି ଏଗୁଡ଼ାକ ଦୀପ୍ତହୀନ ବସ୍ତୁ ଯଦି ଜଳୁଛି ତାହେଲେ ତାକୁ ଆମେ କହିବା କଣ ଦୀପ୍ତମାନ ବସ୍ତୁ ବୋଲି କହିବା। ହେଲେ ତା ସହିତ ଆଉ କଣ ଆମର ବୈଦ୍ୟୁତିକ ସାମଗ୍ରୀ, ବୈଦ୍ୟୁତିକ ସାମଗ୍ରୀ ଯୋଉ ଗୁଡାକ ଜଳୁଛି, ହିଟର ଯେମିତି ତା ସିଏ ହଉଛି ଦୀପ୍ତମାନ ବସ୍ତୁ, ବଲ୍ବ ହଉଛି ଦୀପ୍ତମାନ ବସ୍ତୁ, ତାପରେ ଟର୍ଚ୍ଚ ହଉଛି ଦୀପ୍ତମାନ ବସ୍ତୁ ଯେତେବେଳେ ଜଳୁଛି। ହେଲେ ଦୀପ୍ତହୀନ ବସ୍ତୁକୁ ଆମେ ଦୀପ୍ତମାନ ବସ୍ତୁରେ ପରିଣତ କରିପାରିବା କେତେକ ବସ୍ତୁକୁ, ସବୁ ବସ୍ତୁ ନୁହଁ। ଅଦୀପ୍ତ ବସ୍ତୁ ହଉଛି ଯାହାର ଆଲୋକ ନିର୍ଗତ ହୁଏ ନାହିଁ ତାକୁ କୁହାଯାଏ କଣ ଅଦୀପ୍ତ ବସ୍ତୁ। ଅର୍ଥାତ ଅଦୀପ୍ତ ବସ୍ତୁ ହଉଛି କଣ ଆମର ମୁଖ୍ୟତଃ ମାଟି, ଗଛ, ଏଗୁଡ଼ାକ ସବୁ ଆସିଲା ଆମର କଣ ଦୀପ୍ତହୀନ ବସ୍ତୁ, ଯୋଉଟାରୁ କି ଅଦୀପ୍ତ ବସ୍ତୁ ଆଲୋକ ନିର୍ଗତ କରନ୍ତି ନାହିଁ। ହେଲେ ଆଲୋକଟା କେମିତି ଭାବରେ ଗତି କରୁଛି, ମୁଖ୍ୟତଃ ସଡ଼କ ରେଖାରେ ଗତି କରେ, ଆଲୋକର ଗତିଟା ହଉଛି ସରଳୈଖିକ ଗତି। ହେଲେ ପୂର୍ବରୁ ଯେତେବେଳେ ଆବିଷ୍କାର ହେଲା, ଆଲୋକ ବିଷୟରେ ଆବିଷ୍କାର କରାଗଲା, ସେ ଆବିଷ୍କାର ବିଷୟରେ ହେଲେ ଆଲୋକ ସରଳରେଖାରେ ଗତି କରୁଛି କହି କେମିତି ଜଣାପଡ଼ିଲା, ତା ସମ୍ମୁଖରେ କିଛି ବସ୍ତୁ ରଖାଗଲେ ଆଲୋକ ସମ୍ମୁଖରେ, ସେ ବସ୍ତୁ ଅନୁସାରେ ତାର କଣ ହୁଏ ଆକାର ଅନୁସାରେ ଛାୟା ସୃଷ୍ଟି ହେଇଥାଏ। ହେଲେ ଛାୟା ସୃଷ୍ଟି ହେଲେ ସେ ଛାୟା ସୃଷ୍ଟି କେମିତି କରୁଛି, ଅର୍ଥାତ୍ ରେଖାର ଯୋଉ ଆଲୋକ ଆସୁଛି ତାର ସମ୍ମୁଖରେ ସରଳ ରେଖାରେ ଗତି କରୁଛି ଆଲୋକଟା, ତା ସମ୍ମୁଖରେ ବସ୍ତୁ ରଖିବା ଦ୍ୱାରା କଣ ହଉଛି ଏକ ଛାୟା ସୃଷ୍ଟି ହଉଛି, ଅର୍ଥାତ୍ ପଛକୁ ଆଲୋକ ଯାଇପାରୁନାହିଁ, ଯାହାଦ୍ୱାରା କି କଣ ହଉଛି ଏକ ଛାୟା ସୃଷ୍ଟି ହେଉଅଛି ସେ କ୍ଷେତ୍ରରେ। ତେଣୁ ଏଇ ଯୋଉ ଗତିଟାକୁ ସେ କ୍ଷେତ୍ରରେ କୁହାଯାଉଥିଲା ଯେ ଆଲୋକ କଣ ହଉଛି କାହାର ସମାହାର, କିଛି କଣିକା ଗୁଡାକର ସମାହାର ବୋଲି କୁହାଯାଉଥିଲା, ଏବଂ ତରଙ୍ଗ ଗୁଡାକୁ ତରଙ୍ଗ ହିସାବରେ ଆକୁ ଆଖ୍ୟା ଦିଆଗଲା, ଆକୁ ତରଙ୍ଗ ଭାବରେ କୁହାଗଲା। କଣିକାଟା ମୁଖ୍ୟତଃ ଆଲୋକଟା ହଉଛି ତରଙ୍ଗ ମାନଙ୍କର ସମୂହ ବୋଲି କୁହାଗଲା, ସମଷ୍ଟି ବୋଲି କୁହାଗଲା। ହେଲେ ପରବର୍ତ୍ତୀ କାଳରେ କଣ ହେଲା ଯେ ତରଙ୍ଗ ମାନଙ୍କର ସମଷ୍ଟି ତାହାକୁ ମଧ୍ୟ ଭଲରେ ପରୀକ୍ଷା ମାଧ୍ୟମରେ ଦର୍ଶାଯାଇ ପାରିଲା ନାହିଁ, ଏବଂ ପରବର୍ତ୍ତୀ କାଳରେ କୁହାଗଲା ଯେ ଆଲୋକଟା ହଉଛି କଣ କଣିକା ମାନଙ୍କର ସମଷ୍ଟି। ଅର୍ଥାତ୍ କଣିକା କହିଲେ କଣ ବୁଝିବା ଆମେ, ପଦାର୍ଥ ଯେମିତି କଣିକା ଗୁଡାକର ମୁଖ୍ୟତଃ ଇଲେକ୍ଟ୍ରନ, ପ୍ରୋଟନ ଏବଂ ନ୍ୟୁଟନକୁ ନେଇକି ଗଠିତ ହେଇଅଛି, ସେଇଭଳି ଭାବରେ ଆଲୋକର କଣିକାକୁ କୁହାଯାଏ କଣ ଫୋଟନ, ଫୋଟନ୍ସ। ହେଲେ ଆଲୋକର କଣିକା ଗୁଡାକୁ କୁହାଯାଏ ଫୋଟନ୍ସ ବୋଲି କୁହାଯାଏ। ହେଲେ ଫୋଟନ୍ସ ଗୁଡାକର ସମଷ୍ଟି ହଉଛି ଆଲୋକ, ଆଲୋକ ମୁଖ୍ୟତଃ ଯଦି ଗତି କରୁଛି ତାହେଲେ ଫୋଟନ୍ ଗୁଡାକ ଗତି କରୁଛି। ପରବର୍ତ୍ତୀ କାଳରେ ପରୀକ୍ଷା କରିକି ଦେଖାଗଲା ଯେ ଫୋଟନ୍ କଣ କ୍ୱାଣ୍ଟମ୍ଙ୍କ ଥିଓରି ଯେତେବେଳେ ଆବିଷ୍କାର ହେଲା, ଆଧୁନିକ କ୍ୱାଣ୍ଟମ୍ ଥିଓରି ଅନୁସାରେ ଆଲୋକ ହେଉଛି ମୁଖ୍ୟତଃ ତରଙ୍ଗ ଏବଂ କଣିକା ଦ୍ୱୈତ ଗୁଣ ସମ୍ପନ୍ନ ହେଇଥାଏ, କଣିକା ଓ ତରଙ୍ଗର ଗୁଣ ଦର୍ଶାନ୍ତି ମୁଖ୍ୟତଃ ଦ୍ୱୈତ ଗୁଣ ସମ୍ପନ୍ନ ବୋଲି କହିବା ଆମେ ଆଲୋକ, ଆଲୋକକୁ ଦ୍ୱୈତ ଗୁଣ ସମ୍ପନ୍ନ ବୋଲି କୁହାଯାଏ, ଗୁଣଧାରୀ ହଉଛି ଆଲୋକ ମୁଖ୍ୟତଃ। ଇଏ ଗଲା କଣ ଆଲୋକ ଉପରେ ମୁଖ୍ୟତଃ ଆଲୋକ ଦୁଇଟି ଗୁଡାକ ଗୁଣ ଦର୍ଶାଇଥାଏ। ତାପରେ ପ୍ରତିଫଳନ ମୁଖ୍ୟତଃ କଣ, ପ୍ରତିଫଳନ ମୁଖ୍ୟତଃ ହଉଛି ଯେକୌଣସି ବସ୍ତୁ ଉପରେ ଆଲୋକ ପଡ଼ିଲେ ଯେଉଁ ଦିଗରୁ ଆଲୋକ ଯାଇଛି ଯଦି ପ୍ରତିଫଳକ ପୃଷ୍ଠ ଉପରେ ପଡି ଆଲୋକ ସେଇ ଦିଗ ହିଁ ପୁଣି ଆଉ ଥରେ ପଛକୁ ଫେରି ଆସେ ତାହେଲେ ତାହାକୁ କୁହାଯିବ କଣ ଆଲୋକର ପ୍ରତିଫଳନ। ଅର୍ଥାତ୍ ଦର୍ପଣ ଉପରେ ଆଲୋକ ପଡ଼ିଲେ ଇଏ ହେଲା ପ୍ରତିଫଳକ ପୃଷ୍ଠ,
ଯାହା ଉପରେ ଆଲୋକ ପଡ଼ିଲା ତାକୁ କହିବା ଆମେ ପ୍ରତିଫଳକ ପୃଷ୍ଠ। ପୃଷ୍ଠ ଏବଂ ଏମିତି ଗାଲବାଡ଼ା ଦେଲେ ଇଏ ହେଉଛି ପଛ ପାର୍ଶ୍ୱଟା ଏବଂ ହେଉଛି ଏପଟେ ସମ୍ମୁଖ ହେଉଛି କ'ଣ ପ୍ରତିଫଳକ ପୃଷ୍ଠ ସମ୍ମୁଖ ଭାଗଟା। ଏବଂ ଆଲୋକଟା ଯଦି ସମ୍ମୁଖ ଭାଗରେ ପଡ଼ୁଛି ଏ ଦିଗରେ ତାହେଲେ କ'ଣ ହେବ, ଆକୁ ଆମେ ଅଭିଲମ୍ବଟେ ଅଙ୍କନ କଲେ, ଲମ୍ବ ଯଦି ଅଙ୍କନ କରିବା ଆମେ ଅକ୍ଷଟେ ପ୍ରମୁଖ ଅକ୍ଷ, ତାହେଲେ ଯେତିକି କୋଣ ଅଙ୍କନ କରିକି ଆଲୋକଟା ଗତି କରିଛି ସେତିକି କୋଣ ଅଙ୍କନ କରିକି ଏଥିରୁ କ'ଣ ହେବ, ପୁଣି ଆଉ ଥରେ ବାହାରକୁ ନିର୍ଗତ ହେଇ ଆସିବ। ହେଲେ ଯୋଉ ମାଧ୍ୟମ ଦେଇକି ଗଲା ଆଲୋକ ତା ପ୍ରତିଫଳକ ପୃଷ୍ଠରେ ପଡ଼ିକି ପୁଣି ଆଉ ଥରେ ସେହି ମାଧ୍ୟମକୁ ଚାଲି ଆସିବ। ତେଣୁ ଏହାକୁ କୁହାଯାଏ କ'ଣ, ଆଲୋକର ପ୍ରତିଫଳନ ବି କୁହାଯାଏ। ବୁଝା ପଡ଼ିଲା? ହେଲେ ପ୍ରତିଫଳକ ପୃଷ୍ଠ ଉପରେ ଆଲୋକ ପଡ଼ି ମୁଖ୍ୟତଃ ଯଦି ଆଲୋକ ଯେଉଁ ମାଧ୍ୟମରୁ ଯାଇଛି ସେ ମାଧ୍ୟମକୁ ଫେରି ଆସିବାକୁ କୁହାଯାଏ ଆଲୋକର ପ୍ରତିଫଳନ। ଆଉ ଦ୍ୱିତୀୟ ଆସିଲା କ'ଣ, ପ୍ରତିସରଣ। ପ୍ରତିସରଣ ମୁଖ୍ୟତଃ କ'ଣ ହେଇଥାଏ, ସାନ୍ଦ୍ରତା ଅଲଗା ହେଇଥିବାରୁ ସ୍ୱଚ୍ଛ ମାଧ୍ୟମରେ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ଆଲୋକର ଗତି କରି ପ୍ରତିସରଣ ପୃଷ୍ଠରେ ମୁଖ୍ୟତଃ ଆଲୋକର ଗତିର ପରିବର୍ତ୍ତନ ଅର୍ଥାତ୍ ବେଗ ଦିଗର ପରିବର୍ତ୍ତନକୁ କୁହାଯାଏ କ'ଣ, ପ୍ରତିସରଣ ବୋଲି କୁହାଯାଏ। ଅର୍ଥାତ୍ ମନେକର ଆମେ ଆଲୋକଟା ପ୍ରତିସୃତ ହେଉଛି, ଆଲୋକ ପ୍ରତିସୃତ ହେଉଛି, ଇଏ ହେଉଛି ପ୍ରତିସରଣକାରୀ ପୃଷ୍ଠ। ପ୍ରତିସରଣକାରୀ ପୃଷ୍ଠ ମାନେ ଦୁଇଟି ମାଧ୍ୟମ ମନେକର ଆମେ ବାୟୁ ନେଲେ, ଗୋଟିଏ ମାଧ୍ୟମ ବାୟୁ ଆଉ ଗୋଟିଏ ମାଧ୍ୟମ ରହିଛି ଜଳ, ତାହେଲେ ଏ କ୍ଷେତ୍ରରେ କ'ଣ ହେବ, ଆଲୋକଟା ଉପରେ ପଡ଼ୁଛି ଅର୍ଥାତ୍ ଜଳ ଉପରେ ପଡ଼ୁଛି, ଜଳର ପ୍ରଥମ ବିନ୍ଦୁ ଇଏ ହେଉଛି କ'ଣ, ଆ ଉପରେ ଯଦି ଆମେ ପ୍ରମୁଖ ଅକ୍ଷରେ ଗୋଟେ ଅଗ୍ରସର କରିବା ତାହେଲେ ଇଏ ହେଉଛି କ'ଣ, ପ୍ରତିସରଣ କୋଣ ଆଲୋକର। ଏବଂ ଏଇଠି ଯୋଉ ଜଳ ମଧ୍ୟରେ ଦେଖାଯିବ ଆମକୁ ସିଏ କ'ଣ ହବ, ଅନ୍ୟ ଏକ ଦିଗରୁ ଆମକୁ ଦେଖାଯିବ। ଯେମିତିକି ଆମେ ପାଣି ଭିତରେ ଯଦି ଗୋଟେ ପେନ୍ସିଲଟା ବୁଡ଼େଇକି ରଖୁଛେ ତାହେଲେ ପେନ୍ସିଲଟା ଆମକୁ କେମିତି ଦେଖାଯାଉଛି, ପାଣିରେ ଭିତରେ ରହିଥିବା ଅଂଶଟି ଆମକୁ ବଙ୍କା ଦେଖାଯାଉଛି। କାହିଁକି ଆମକୁ ବଙ୍କା ଦେଖାଯାଉଛି, ବାୟୁରେ ଯୋଉଟା ରହୁଛି ସେ ଅଂଶଟି ଆମକୁ ସିଧା ଦେଖାଯାଉଛି, ପୁଣି ଆଉ ଥରେ ଆମେ ପେନ୍ସିଲଟାକୁ କାଢ଼ିଦେବା ସିଧା ହେଇଛି, କିନ୍ତୁ ପାଣିରେ ବୁଡ଼େଇ ଦେଲେ ପାଣିରେ ବୁଡ଼ିଥିବା ଅଂଶଟି ଆମକୁ ବଙ୍କା ଦେଖାଯିବ ପୁଣି ଆଉ ଥରେ। କାହିଁକି ନା ଜଳରୁ ଯେଉଁ ଅଂଶରୁ ଆଲୋକ ଆସୁଛି ତାହା କ'ଣ ହୁଏ, ଅଭିଲମ୍ବ ଆଡ଼କୁ ବଙ୍କିଯାଏ, ହେଲେ ସେଇ ଦିଗରୁ ଆଲୋକ ଆସିକି ଆମ ଆଖିରେ ପଡ଼େ, ଯାହାଦ୍ୱାରା ପେନ୍ସିଲଟି ଆମକୁ କ'ଣ ଦେଖାଯାଏ, ବଙ୍କା ଦେଖାଯାଏ। ଅର୍ଥାତ୍ କ'ଣ, ଏଇ ଦିଗରୁ ଆଲୋକଟି ଯାଉଛି କିନ୍ତୁ ପ୍ରକୃତରେ କ'ଣ ହେଉଛି, ଯେହେତୁ ଜଳଟା ହେଉଛି କାହା ତୁଳନାରେ, ବାୟୁ ତୁଳନାରେ ଏକ ଘନ ମାଧ୍ୟମ, ତେଣୁ ଘନ ମାଧ୍ୟମ ଅର୍ଥାତ୍ ଏ ଆଲୋକ ରଶ୍ମିଟା କ'ଣ ହୁଏ, ଅଭିଲମ୍ବ ଆଡ଼କୁ ବଙ୍କିଯାଏ, ଏ ସିଧା ଆମକୁ ଦେଖାଯାଏ ଆଲୋକ ରଶ୍ମିଟା। ଏଇ ସିଧା ଆମକୁ ଦେଖା ଗଲେ ପେନ୍ସିଲଟା ଆମକୁ ଏଇଭଳି ଭାବରେ ଦେଖାଯିବ ବଙ୍କା ଭାବରେ, ତେଣୁ ଆମକୁ କ'ଣ ଦେଖାଯାଏ, ପେନ୍ସିଲଟି ବଙ୍କା ଭାବରେ ଦେଖାଯାଏ। ତେଣୁ ପ୍ରତିସରଣ ଆମେ କ'ଣ କହିବୁ, ତାହା କହିବା ଦୁଇଟି ସ୍ୱଚ୍ଛ ମାଧ୍ୟମରେ ପ୍ରତିସରଣ ପୃଷ୍ଠ ମଧ୍ୟରେ ଆଲୋକର ବେଗର ପରିବର୍ତ୍ତନକୁ କ'ଣ କୁହାଯାଏ, ପ୍ରତିସରଣ ବୋଲି କୁହାଯାଏ। ଏବଂ ପ୍ରତିଫଳନର ନିୟମ ଦୁଇଟି ଆମେ ପଢ଼ିବା ପରେ, ହେଲେ ଆକୁ ଭବିଷ୍ୟତ ଭାବରେ ଆଲୋଚନା କରିଦେବା ବର୍ତ୍ତମାନ ଗୋଟେ ଗୋଟେ କରିକି, ହେଲେ ଦେଖିବା ପ୍ରତିଫଳନ କ'ଣ। ପ୍ରତିଫଳନ ତ ମୁଁ ପୂର୍ବରୁ କହିଲି, ପ୍ରତିଫଳନ କେତେବେଳେ ହେଉଛି, ଯେ ଦର୍ପଣ ମଧ୍ୟରେ ଆଲୋକ ଯଦି ପଡ଼ୁଛି ତାହେଲେ କ'ଣ ହୁଏ, ଯୋଉ ମାଧ୍ୟମରୁ ଆଲୋକ ଯାଇଛି ସେଇ ମାଧ୍ୟମକୁ ପୁଣି ଆଉ ଥରେ ଫେରି ଆସିବାକୁ ଆଲୋକର ପ୍ରତିଫଳନ ବୋଲି କୁହାଯାଏ। ହେଲେ ସଂଜ୍ଞା ଆମେ ଲେଖିବା, ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କଲାବେଳେ ବ୍ୟବଧାନ ପୃଷ୍ଠରେ ଆଲୋକ ରଶ୍ମି ବାଧା ପାଇ ପୁନର୍ବାର ଯେଉଁ ମାଧ୍ୟମରୁ ଯାଇଛି ସେଇ ମାଧ୍ୟମକୁ ଫେରି ଆସିବାକୁ ଆଲୋକର ପ୍ରତିଫଳନ କୁହାଯାଏ। ଅର୍ଥାତ୍ ମୁଖ୍ୟତଃ ଦର୍ପଣ ମିର ମଧ୍ୟରେ ଆଲୋକଟା ପଡ଼ିଲା, ଇଏ ହେଉଛି ପ୍ରତିଫଳକ ପୃଷ୍ଠ, ଏବଂ ପ୍ରତିଫଳନ ପୃଷ୍ଠ ଉପରେ ଆଲୋକ ରଶ୍ମି ପଡ଼ି ଯୋଉ ମାଧ୍ୟମରୁ ଆସିଛି ସେ ମାଧ୍ୟମକୁ ଆଉ ଥରେ ପୁଣି ଆଉ ଥରେ କ'ଣ ହୁଏ, ଫେରି ଯାଉଛି। ଏଇଟା ହେଉଛି ଅଭିଲମ୍ବଟା, ଏଇଟା ପ୍ରତିଫଳିତ ରଶ୍ମି, ଆପତିତ ରଶ୍ମି, ଆପତିତ ରଶ୍ମି ଇଏ ହେଉଛି ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି, ଏବଂ ଇଏ ହେଉଛି କ'ଣ, ଅଭିଲମ୍ବ। ତା ଏଇ ତିନିଟା ଗୁଡା କ'ଣ ହୁଏ, ଆପତିତ ରଶ୍ମି ଯୋଉ ପଡୁଛି ଏବଂ ସିଏ ପ୍ରତିଫଳିତ ଦର୍ପଣ ଉପରେ ପଡ଼ିକି ଆଉ ଥରେ କ'ଣ ହେଉଛି, ପ୍ରତିଫଳିତ ହେଇକି ସେ ଦିଗକୁ ହିଁ ଫେରି ଯାଉଛି, ତେଣୁ ତାକୁ କୁହାଯାଏ କ'ଣ, ଆଲୋକର ପ୍ରତିଫଳନ ବୋଲି କୁହାଯାଏ। ହେଲେ ଆଲୋକ ପ୍ରତିଫଳନ ନିୟମ ଦୁଇଟି ରହିଛି। ପ୍ରଥମ ନିୟମ ହେଉଛି କ'ଣ, ଆପତନ କୋଣ ଅର୍ଥାତ୍ ଯେତିକି କୋଣ କରିକି ସିଏ ଅଭିଲମ୍ବ ଏବଂ ଆପତନ ଆପତିତ ରଶ୍ମି ମଧ୍ୟରେ ସୃଷ୍ଟି ହେଉଥିବା କୋଣକୁ କହିବା କ'ଣ, ଥିଟା। ଥିଟା କୋଣ ଯେତିକି କୋଣ କରିକି ସୃଷ୍ଟି କୋଣ କରିକି ଆପତନ କୋଣଟା ପଡ଼ିଥିବ
ସେତିକି କୋଣ କରିକି ହିଁ କଣ ହୁଏ, ପ୍ରତିଫଳିତ କୋଣ ମଧ୍ୟ ସୃଷ୍ଟି ହେବ। ଏଠାରେ ପ୍ରତିଫଳିତ ରଶ୍ମି ମଧ୍ୟ ସେତିକି କୋଣ କରିକି ହିଁ ବାହାରକୁ ନିଗତ ହେବ। ତେଣୁ ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ ରହିଥାଏ, ଅର୍ଥାତ ଥିଟା ଇକ୍ୱାଲ ଟୁ କଣ, ଥିଟା ପ୍ରାଇମ। ହେଲେ ଥିଟା ପ୍ରାଇମଟା ହଉଛି, ଥିଟା ଡ୍ରେସ୍ଟା ହଉଛି କଣ, ପ୍ରତିଫଳିତ କୋଣ। ପ୍ରତିଫଳ ଆପତନ କୋଣ ସାଇନ୍ ଥିଟା ଇକ୍ୱାଲ ଟୁ ହବ କଣ, ସାଇନ୍ ଥିଟା ପ୍ରାଇମ, ଦୁଇଟା ଯାକ ସମାନ ରହିବ। ଏବଂ ଦ୍ୱିତୀୟ କୋଣ ହଉଛି ନିୟମଟି କଣ, ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠପତି ଅଙ୍କିତ ଅବିଳମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ହେଲେ ଦ୍ୱିତୀୟ ନିୟମ ହଉଛି କଣ, ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଏବଂ ପ୍ରତିଫଳନ ପୃଷ୍ଠ, ଇଏ ହଉଛି ପ୍ରତିଫଳନ ପୃଷ୍ଠ, ପ୍ରତିଫଳନ ପ୍ରତିଫଳିତ ବିନ୍ଦୁରେ ପ୍ରତିଫଳନ ପୃଷ୍ଠପତି ଅଙ୍କିତ ଅଭିଳମ୍ବ ଅଭିଳମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଅର୍ଥାତ ଯଦି ଆମେ ଆଲୋକ ପକେଇବା, ତାହେଲେ ଆଲୋକ ପକେଇବା ଦ୍ୱାରା ଆଲୋକ ଯାହା ପକେଇଲେ ସିଏ ହଉଛି କଣ, ଆପତିତ ରଶ୍ମି, ଏବଂ ଯୋଉ ପଏଣ୍ଟରେ ସିଏ ପଡିଲା ମିରର, ମିରରଟା ହଉଛି କଣ, ପ୍ରତିଫଳନ ପୃଷ୍ଠ, ଏବଂ ଯୋଉ ପଏଣ୍ଟରେ ପଡିଲା ଆଲୋକଟା ତାକୁ କହିବା କଣ ଆମେ, ସେ ପ୍ରତିଫଳିତ ବିନ୍ଦୁ, ପ୍ରତିଫଳନ ବିନ୍ଦୁ କହିବା। ଏବଂ ସେଇଠି ଆମେ ଯଦି ରମ୍ବ ଅଙ୍କନ କରିବା କାଳ୍ପନିକ ଭାବରେ, ସିଏ ହଉଛି ଅଭିଲମ୍ବଟା, ଏବଂ ଯେତିକି କୋଣ ଅଙ୍କନ କରିକି ସେ ବାହାରକୁ ବାହାରିବ ଆଲୁଅଟା, ସିଏ ହଉଛି ପ୍ରତିଫଳିତ ରଶ୍ମି। ସେଇଗୁଡାକ ସବୁ କଣ ହେବ, ଗୋଟିଏ ସମତଳରେ ହିଁ ଅବସ୍ଥାନ କରିବେ, ଗୋଟିଏ ପାର୍ଶ୍ୱରେ ହିଁ ରହିବେ। ହେଲା, ଇଏ ହଉଛି କଣ, ଦ୍ୱିତୀୟ ନିୟମ, ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁ ପ୍ରତିଫଳନ ପୃଷ୍ଠ ଉପରେ ଅଙ୍କିତ ଅଭିଳମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ବୁଝା ପଡ଼ିଲା? ହେଲେ ଦ୍ୱିତୀୟ ପଏଣ୍ଟ ଆମେ ଯିବା ଯେ ପ୍ରତିସରଣ କଣ। ହେଲେ ପ୍ରତିସରଣ କଣ ବର୍ତ୍ତମାନ ଦେଖିବା। ହେଲେ ଆଲୋକ ତିର୍ଯ୍ୟକ ଭାବେ ଏକ ସ୍ୱଚ୍ଛ ମାଧ୍ୟମରୁ ଏନେ ଏକ ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କଲାବେଳେ ସଞ୍ଚରଣ ଦିଗ ପରିବର୍ତ୍ତନ କରି, ସଞ୍ଚରଣ ଦିଗ ପରିବର୍ତ୍ତନ କରି ପରିବର୍ତ୍ତନ କରିବାକୁ ପ୍ରତିସରଣ ବୋଲି କୁହାଯାଉଛି ମୁଖ୍ୟତଃ। ହେଲେ ଯଦି ଗୋଟିଏ ମାଧ୍ୟମରୁ ଅଦିଟା ଏକ ସ୍ୱଚ୍ଛ ମାଧ୍ୟମ ମଧ୍ୟରେ, ଯଦି ଆଲୋକଡା ପୂର୍ବରୁ ତୁମକୁ ଏକ୍ସାମ୍ପଲ ଯାହା କହିଲି, ବାୟୁରୁ ଯଦି କଣ ହୁଏ, ଆମେ କଣ କରୁଛେ, ଆଲୋକଡା ପକଉଛେ ଜଳ ମଧ୍ୟକୁ, ତାହେଲେ ସେଇଠି କଣ ହଉଛି, ଦୁଇଟା ଏକ ସ୍ୱଚ୍ଛ ମାଧ୍ୟମ, ବାୟୁ ମଧ୍ୟ ସ୍ୱଚ୍ଛ ମାଧ୍ୟମ ଏବଂ ଜଳ ମଧ୍ୟ ହଉଛି ସ୍ୱଚ୍ଛ ମାଧ୍ୟମ, ବା ବାୟୁ କି କାଚ ନେବା, ତାହେଲେ ସେ ମଧ୍ୟରେ ମଧ୍ୟ ଆଲୋକ ଗତି କରିପାରିବ। ତେଣୁ ଯୋଉଥିରେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରିପାରିବ, ତାକୁ ଦୁଇଟା ଆଗକୁ ସ୍ୱଚ୍ଛ ମାଧ୍ୟମ ଆମେ କହିବା। ତାହେଲେ ଜଳ ହଉଛି କଣ, ସ୍ୱଚ୍ଛ ମାଧ୍ୟମ, ବାୟୁ ମାଧ୍ୟମରୁ ସ୍ୱଚ୍ଛ ମାଧ୍ୟମକୁ ଗତି କରୁଛି, ତାହେଲେ କଣ ହୁଏ, ତାର ସଞ୍ଚରଣ ପୃଷ୍ଠ ନିକଟରେ କଣ ହୁଏ, ଆର ଗତିଟା ବଦଳିଯାଏ, ଦିଗଟା ବଦଳିଯାଏ, ଗତିଟା ବଦଳିଲେ ଦିଗଟା ବଦଳିଯାଏ। ହେଲେ ଦିଗଟା ବଦଳି ଯିବାକୁ ଆକୁ କହିବା କଣ, ପ୍ରତିସରଣ ବୋଲି କହିବା। କାହିଁକି ତାର ଦିଗରେ ପରିବର୍ତ୍ତନ ଆସୁଛି, ନା ଦୁଇଟା ଏକ ପଦାର୍ଥର ସାନ୍ଦ୍ରତାରେ ପରିବର୍ତ୍ତନ ଦେଖାଯାଏ, ବାୟୁର ଘନତା କମ୍ ଏବଂ ଜଳର ଘନତା ତା ତୁଳନାରେ ଅଧିକ ହୋଇଥାଏ। ତେଣୁ ମୁଖ୍ୟତଃ କଣ ହୁଏ, ଯେ ଆଲୋକ ରଶ୍ମିଟା ଅଭିଳମ୍ବ ଆଡ଼କୁ ଘୁଞ୍ଚି ଆସେ। ଯଦି ଆମେ ଓଲଟା ବିପରୀତ ଦିଗରୁ ଆମେ ଆଲୋକଟା ପକେଇବା ଜଳରୁ ବାୟୁକୁ, ତାହେଲେ କଣ ହବ, ଅଭିଳମ୍ବ ଠାରୁ ଦୂରରେ ଯିବ ଆଲୋକଟା। କାହିଁକି ନା ଜଳ ତୁଳନାରେ ବାୟୁଟା ହଉଛି କଣ, ଲଘୁ ମାଧ୍ୟମ। ତେଣୁ ମୁଖ୍ୟତଃ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯଦି ଆମେ ଆଲୋକଟା ପକେଇବା, ତାହେଲେ ଅଭିଳମ୍ବ ଠାରୁ ଦୂରେଇ ଯିବ। ଇଏ ହଉଛି କଣ, ଲଘୁ ମାଧ୍ୟମ ବାୟୁଟା, ଏବଂ ଜଳ ହଉଛି ଘନ ମାଧ୍ୟମ। ହେଲେ ଏଇ ଯୋଉ ଆଲୋକ ରଶ୍ମିଟା ବଙ୍କେଇ ଗଲା, ଆକୁ କୁହାଯାଏ କଣ, ଆଲୋକର ପ୍ରତିସରଣ ବୋଲି କୁହାଯାଏ ମୁଖ୍ୟତଃ। ଆଲୋକର ସଞ୍ଚରଣ ଦିଗର ପରିବର୍ତ୍ତନକୁ ମୁଖ୍ୟତଃ ପ୍ରତିସରଣ ବୋଲି କୁହାଯାଏ। ହେଲେ ପ୍ରତିସରଣ ଇଏ ଗଲା, ହେଲେ ଆମେ ପଢିବା ପରବର୍ତ୍ତୀ ସମୟ, ପରବର୍ତ୍ତୀ ପଢିବା କଣ, ବର୍ତ୍ତୁଳାକାର ଦର୍ପଣ ସମ୍ବନ୍ଧରେ। ଏବଂ ଆମର ମୁଖ୍ୟତଃ ଆମେ ଯୋଉ ମିରର ଦେଖୁଛେ, ପ୍ରଥମେ ସେଇଟାରେ ଆମର ପ୍ରତିବିମ୍ବଟା କେମିତି ସୃଷ୍ଟି ହେଉଅଛି। ହେଲେ ଦେଖିବା ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି କେମିତି ରହୁଛି। ହେଲେ ଆମେ ଯୋଉ ଦର୍ପଣ ମିରର ଦେଖୁଛେ ଆମେ ମେକଅପ୍ ହେବା ପାଇଁ, ସେ ଦର୍ପଣଟା ହଉଛି ଆମର ମୁଖ୍ୟତଃ ସମତଳ ଦର୍ପଣ। ହେଲେ ସେ ସମତଳ ଦର୍ପଣ ମଧ୍ୟରେ ପ୍ରତିବିମ୍ବଟା କେମିତି ଆମର ଦେଖାଯାଉଛି, ହେଲେ ସେ ପ୍ରକାର ପ୍ରତିବିମ୍ବ ଦର୍ପଣର ପଛପଟେ ଗଠିତ ହଉଛି, ଆମେ ସାମିଲ କରି ଠିଆ ହେଲେ ଦର୍ପଣର ପଛ ପାର୍ଶ୍ୱରେ ଆମ ପ୍ରତିବିମ୍ବଟା ଦେଖାଯାଉଛି। ତେଣୁ ପ୍ରତିବିମ୍ବ ଦର୍ପଣର ପଛପଟେ ଗଠିତ ହେଇଥାଏ। ଦ୍ୱିତୀୟ ପଏଣ୍ଟ ହଉଛି କଣ, ଦର୍ପଣ ଠାରୁ ଆମେ ଯେତିକି ପଛକୁ ପଛକୁ ଯିବା, ଆମର ପ୍ରତିବିମ୍ବଟା କଣ ହବ, ସେମିତି ଦର୍ପଣ ଠାରୁ ସେତିକି ପଛକୁ ପଛକୁ ଯିବ। ଅର୍ଥାତ ଦର୍ପଣ ଠାରୁ ବସ୍ତୁର ଦୂରତା ଯେତିକି, ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି ହେଇଥାଏ, ସମାନ ହେଇଥାଏ। ବସ୍ତୁର ଦୂରତା ଯେତିକି ରହିବ, ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି ରହିବ। ଠିକ୍ ରହିଲା?
ତାପରେ ତୃତୀୟ ହଉଛି କଣ ପ୍ରତିବିମ୍ବର ଆକାର ଆମର ତା ତୁଳନାରେ ଆମେ ଯେତିକି ଯେତିକି ପଛୁ ଯିବା ଅର୍ଥାତ ଆମର ଛବିଟା କଣ ହେଇଯିବ ଛୋଟ ହେଇଯିବ ସେମିତି କଣ ହୁଏ ସମ୍ମୁଖରେ ଯେତିକି ଛୋଟ ହବ ସେଇ ତୁଳନାରେ କଣ ହବ ଆମର ପ୍ରତିବିମ୍ବର ଆକାର ମଧ୍ୟ ସେଇ ଅନୁସାରେ ଛୋଟ ହେଇଯିବ ଅର୍ଥାତ ପ୍ରତିବିମ୍ବର ଆକାର ତା ସହିତ ସମାନ ହବ ବସ୍ତୁର ଆକାର ସହ ସମାନ ରହିବ ଚତୁର୍ଥ ପଏଣ୍ଟ ହଉଛି ପ୍ରତିବିମ୍ବ ସର୍ବଦା ସଳଖ ଓ ଆଭାସୀ ହେଇଥାଏ ସିଧା ଏକା ଦେଖାଯାଏ ଏବଂ ପ୍ରତିବିମ୍ବଟା ମଧ୍ୟ ଆମେ ଯେମିତି ଠିଆ ହେଇଛୁ ସେମିତି ଏକା ଦେଖାଯିବୁ ନା ଓଲଟା ଦେଖାଯାଉଛି ସିଧା ଏକା ଦେଖାଯାଏ ତେଣୁ ସଳଖ ହେଇଥାଏ ଏବଂ ଆଭାସୀ ହେଇଥାଏ ଅର୍ଥାତ ଆଭାସୀ ମାନେ ଆମ ଦର୍ପଣ ଯେହେତୁ ପଛପଟେ ସୃଷ୍ଟି ହେଉଛି ତାକୁ କୁହାଯାଏ କଣ ଆଭାସୀ ପ୍ରତିବିମ୍ବ ଆମେ କହିବା ଏବଂ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ ହେଲେ ପ୍ରତିବିମ୍ବରେ କଣ ହେଇଥାଏ ଦର୍ପଣ ମଧ୍ୟରେ ଆମେ ଯାହା ଦେଖୁଛେ ଛବିଟା ସେଇଟା ଯଦି ଆମେ ଡାହାଣ ହାତଟାକୁ ଉଠେଇକି ଦେଖିବା ତାହେଲେ ଲାଗିବ ଆମକୁ ବାମ ହାତଟି ଉଠେଇଛେ ଆମେ ଏବଂ ବାମ ହାତଟି ଯଦି ଉଠେଇବା ତାହେଲେ ଲାଗିବ ଆମକୁ କଣ ହଉଛି ଡାହାଣ ହାତଟି ଆମେ ଉଠେଇଛେ ଅର୍ଥାତ କଣ ହୁଏ ବାମ ପାର୍ଶ୍ୱ ଡାହାଣକୁ ଦେଖାଯାଏ ଡାହାଣ ପାର୍ଶ୍ୱଟି ବାମକୁ ଦେଖାଯାଏ ତେଣୁ ପ୍ରତିବିମ୍ବର କଣ ହୁଏ ସମତଳ ଦର୍ପଣ ମଧ୍ୟରେ ପାର୍ଶ୍ୱର ପରିବର୍ତ୍ତନ ହେଇଥାଏ ମନେ ରଖିବି ପାଞ୍ଚଟି ପଏଣ୍ଟ ମୁଖ୍ୟତଃ ପ୍ରତିବିମ୍ବ ଦର୍ପଣର ପଛ ପାର୍ଶ୍ୱରେ ସୃଷ୍ଟି ହୁଏ ଦର୍ପଣରେ ସମତଳ ଦର୍ପଣରେ ଦ୍ୱିତୀୟ ପଏଣ୍ଟ ହଉଛି ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସମାନ ହେଇଥାଏ ତୃତୀୟ ପଏଣ୍ଟ ହଉଛି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ ହେଇଥାଏ ଏବଂ ପ୍ରତିବିମ୍ବ ସର୍ବଦା ସଳଖ ଏବଂ ଆଭାସୀ ହୋଇଥାଏ ଏବଂ ପଞ୍ଚମ ପଏଣ୍ଟ ହଉଛି ପ୍ରତିବିମ୍ବର କଣ ହୁଏ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ ଏ ପାଞ୍ଚଟି ପଏଣ୍ଟ ହଉଛି ସମତଳ ଦର୍ପଣ ମଧ୍ୟରେ ବର୍ତ୍ତମାନ ଦେଖିବା ବର୍ତ୍ତୁଳାକାର ଦର୍ପଣ ଏବଂ ବର୍ତ୍ତୁଳାକାର ଦର୍ପଣ କେତେ ପ୍ରକାର ଏବଂ ବର୍ତ୍ତୁଳାକାର ଦର୍ପଣର ବିଭିନ୍ନ ଅଂଶ ଗୁଡାକ ବିଷୟରେ ଜାଣିନେବା ଯାହାକି ଆମର ଏଥର ପାଠଟି ମୁଖ୍ୟତଃ ଯେ ବର୍ତ୍ତୁଳାକାର ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ସହ ସମ୍ପର୍କିତ ହେଲେ ବର୍ତ୍ତୁଳାକାର ଦର୍ପଣ ମୁଖ୍ୟତଃ ବକ୍ର ପୃଷ୍ଠ ହୋଇଥାଏ ବଙ୍କା ପୃଷ୍ଠ ହୋଇଥାଏ ବକ୍ର ପୃଷ୍ଠ ହୋଇଥାଏ ବର୍ତ୍ତୁଳାକାର ଦର୍ପଣ ମୁଖ୍ୟତଃ ବକ୍ର ପୃଷ୍ଠ ଦର୍ପଣ ହୋଇଥାଏ ଅର୍ଥାତ୍ ଗୋଲ ହୋଇଥାଏ ବକ୍ର ସିଧା ନାହିଁ ଗୋଲ ହୋଇଥାଏ ହେଲେ ବକ୍ର ପୃଷ୍ଠ କହିବା ତାକୁ ବକ୍ର ପୃଷ୍ଠର ଦର୍ପଣ ହୋଇଥାଏ ଏବଂ ତାର ପ୍ରତିଫଳକ ପୃଷ୍ଠ ଯାହାକି ଆଲୋକ ରଶ୍ମି ଯୋଉ ପାର୍ଶ୍ୱରେ ପଡିବ ପ୍ରତିଫଳକ ପୃଷ୍ଠ ତାକୁ ଆମେ କହିବା ଏବଂ ସେ ପ୍ରତିଫଳକ ପୃଷ୍ଠଟି ଏକ ଗୋଲକ ପୃଷ୍ଠର ଅଂଶ ଗୋଲ ବଲ୍ର ଯଦି ଆମେ ଖଣ୍ଡେ କାଟିଦେବା ତାହେଲେ ସେଇ ଯୋଉ ପାର୍ଶ୍ୱଟିକୁ ଆମେ ପ୍ରତିଫଳକ ପାଇଁ ନେଲେ ତାକୁ କହିବା ଆମେ କଣ ଗୋଲର ଅଂଶଟିଏ ସେଇଟା ମୁଖ୍ୟତଃ ତେଣୁ ଗୋଲକର ଅଂଶ ହଉଛି ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳକ ପୃଷ୍ଠଟି ତେଣୁ ବର୍ତ୍ତୁଳାକାର ଦର୍ପଣ ମୁଖ୍ୟତଃ ଦୁଇ ପ୍ରକାର ଗୋଟିଏ ହଉଛି କଣ ଅବତଳ ଦର୍ପଣ ଅବତଳ ଦର୍ପଣ ଏବଂ ଦ୍ୱିତୀୟ ହଉଛି ଉତ୍ତଳ ଦର୍ପଣ ଉତ୍ତଳ ଦର୍ପଣ ହେଲେ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ କାହାକୁ କହିବା ଯଦି ଆମେ ନୂଆ ଚାମଚଟେ ନେଇକିରି ଭିତର ପାର୍ଶ୍ୱ ଦେଖିବା ଏମିତି ଖାଲୁଆ ପାର୍ଶ୍ୱଟା ଦେଖିବା ତାହେଲେ ସେ ପାର୍ଶ୍ୱଟି କଣ ହେଇଛି ଅବତଳ ଯୋଉ ପାର୍ଶ୍ୱଟି ପ୍ରତିଫଳକ ପୃଷ୍ଠଟି ଯଦି ଏମିତି ଖାଲୁଆ ହେଇକି ରହିଛି ତାହେଲେ ତାକୁ କୁହାଯାଏ କଣ ଅବତଳ ଦର୍ପଣ ବୋଲି କହିବା ଏବଂ ଯଦି ଚାମଚଟିକୁ ଓଲଟେଇ ଦେଇକି ଆମେ ଫୁଲି ରହିଥିବା ପାର୍ଶ୍ୱଟି ଉପରକୁ ଉଠିଥିବା ପାର୍ଶ୍ୱଟିକୁ ଦେଖିବା ତାହେଲେ ସେ ହେଉଛି କଣ ଉତ୍ତଳ ଦର୍ପଣର ଅଂଶ ଦେଖେଇବ ତେଣୁ ଅବତଳ ଦର୍ପଣ ମୁଖ୍ୟତଃ କଣ ହୁଏ ଯେ ଭିତରକୁ ପଶିଥାଏ ଆଉ କି ପାର୍ଶ୍ୱଟି ତାର ପ୍ରତିଫଳକ ପୃଷ୍ଠଟି ଭିତରକୁ ରହିଥାଏ ଭିତର ଆଡ଼କୁ ବଙ୍କେଇକି ରହିଥାଏ ଏବଂ ଉତ୍ତଳ ଦର୍ପଣରେ ମୁଖ୍ୟତଃ କଣ ହୁଏ ଯେ ପ୍ରତିଫଳକ ପୃଷ୍ଠଟି ବାହାରକୁ ବାହାରିକି ରହିଥାଏ ଏ ହେଉଛି ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ଅବତଳ ଦର୍ପଣ ମଧ୍ୟରେ ଏବଂ ଉତ୍ତଳ ଦର୍ପଣ ମଧ୍ୟରେ ତ ମୁଁ କହିଲି ଯେ ଅବତଳ ଦର୍ପଣ କଣ ଏଇଟା ମୁଖ୍ୟତଃ ଚାମଚର ଯଦି ଆମେ ପାର୍ଶ୍ୱଟା ଧରିବା ତାହେଲେ ଯୋଉ ଖାଲୁଆ ପାର୍ଶ୍ୱଟା ଏଇ ଗାର ଗାର ପକେଇଲି ଇଏ ହେଉଛି ପଛ ପାର୍ଶ୍ୱଟା କିନ୍ତୁ ସମ୍ମୁଖଟା ହେଉଛି କଣ ତାର ପ୍ରତିଫଳକ ପୃଷ୍ଠ ଏ ପାର୍ଶ୍ୱଟି ଫ୍ରଣ୍ଟ ପାର୍ଶ୍ୱଟି ହେଉଛି ପ୍ରତିଫଳକ ପୃଷ୍ଠ ଏଇଟା ପ୍ରତିଫଳକ ପୃଷ୍ଠ ଏବଂ ପ୍ରତିଫଳକ ପୃଷ୍ଠ ଆକୁ ଯଦି ଆମେ ଏମିତି ଗୋଲ କରିବା ତାହେଲେ ଏଭଳି ଭାବରେ ଗୋଟେ ଗୋଲଟେ ଆମେ ପାଇବା ଏବଂ ଆର କେନ୍ଦ୍ରଟା ହବ ଏଇଠି ମୁଖ୍ୟତଃ ବୃତ୍ତର ଜ୍ୟାମିତିକ ଯଦି ଗୋଲକଟା କରିବା ତାହେଲେ ଏ ବୃତ୍ତର ହଉଛି ଏ କେନ୍ଦ୍ର ସେଭଳି ଭାବରେ ଆଉ ଯଦି ଆମେ ଉତ୍ତଳ ଦର୍ପଣଟା କରିବା ତାହେଲେ ପଛ ପାର୍ଶ୍ୱଟା ଦେଖିବା ଇଏ ହଉଛି ତାର ପ୍ରତିଫଳକ ପୃଷ୍ଠ ଏଇ ପାର୍ଶ୍ୱଟିକୁ ଆମେ କହିବା କଣ ପ୍ରତିଫଳକ ପୃଷ୍ଠ ପ୍ରତିଫଳକ ପୃଷ୍ଠ ଏବଂ ପ୍ରତିଫଳକ ପୃଷ୍ଠ ମଧ୍ୟରେ କଣ ତାକୁ ଯଦି ଗୋଲକ କରିବା ଆମେ ଗୋଲ କରିବା ଜ୍ୟାମିତିକ ଆକୃତିର ଗୋଲଟେ କରିବା ତାହେଲେ ଇଏ ହଉଛି କେନ୍ଦ୍ର କେନ୍ଦ୍ରଟା କୁପଡେ ରହିଲା ପ୍ରତି ଉତ୍ତଳ ଦର୍ପଣ ଏଇଟା ହଉଛି କଣ ଅବତଳ ଦର୍ପଣ ଅବତଳ ଦର୍ପଣ ଏବଂ ଦ୍ୱିତୀୟ ରହିଲା କଣ ଆମର
ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ ହେଲା। ଅବତଳ ଦର୍ପଣ କେନ୍ଦ୍ରଟି କୋପଟୁ ରହିଲା, ଆମର ପ୍ରତିଫଳକ ପୃଷ୍ଠ ପାର୍ଶ୍ୱରେ ରହିଲା, ଏବଂ ଏଇଠି ଅବତଳ ଉତ୍ତଳ ଦର୍ପଣ ମଧ୍ୟରେ କଣ ରହିଲା, କେନ୍ଦ୍ରରେ କୋଉଠି ରହିଲା, ପ୍ରତିଫଳକ ପୃଷ୍ଠର ବିପରୀତ ପାର୍ଶ୍ୱରେ ରହିଲା ମୁଖ୍ୟତଃ। ହେଲେ ବକ୍ର ପୃଷ୍ଠର ଦର୍ପଣ ବା ପ୍ରତିଫଳକ ପୃଷ୍ଠ ଗୋଲକ ପୃଷ୍ଠର ଅଂଶ ଏବଂ ପ୍ରତିଫଳକ ପୃଷ୍ଠ ଭିତରକୁ ବକ୍ର ହୋଇଥାଏ। ପ୍ରତିଫଳକ ପୃଷ୍ଠରେ ଭିତରକୁ କଣ ହେଇଛି, ବକ୍ର ହେଇକି ରହିଛି। ବକ୍ର ପ୍ରତିଫଳକ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ହୋଇଥାଏ। ହେଲେ ବକ୍ର ପ୍ରତିଫଳକ ପୃଷ୍ଠ ଗୋଲକର କୋପଡ ପାର୍ଶ୍ୱକୁ ହେଇଛି, କେନ୍ଦ୍ର ଆଡ଼କୁ ହେଇଛି। ସେମିତି ମୁଖ୍ୟତଃ ଉତ୍ତଳ ଦର୍ପଣ ମଧ୍ୟରେ କଣ ହୁଏ, ପ୍ରତିଫଳକ ପୃଷ୍ଠର ଗୋଲକର ବାହାର ଆଡ଼କୁ, ପ୍ରତିଫଳକ ପୃଷ୍ଠଟା ଗୋଲକର କୋଉ ପାର୍ଶ୍ୱ ରହିଛି, ବାହାର ପଟରେ ରହିଛି ରହିଥାଏ, ଏବଂ ବକ୍ର ପ୍ରତିଫଳକ ପୃଷ୍ଠ ଗୋଲକର ବକ୍ର ପ୍ରତିଫଳକ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିଥାଏ ମୁଖ୍ୟତଃ। ଇଏ ହଉଛି କଣ, ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ ହେଲା। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରତିଫଳକ ପୃଷ୍ଠର ବିଭିନ୍ନ ଅଂଶ ଗୁଡିକ କଣ କଣ। ମୁଖ୍ୟତଃ ପ୍ରତିଫଳକ ପୃଷ୍ଠ କହିଲେ କଣ, ବକ୍ର ଦର୍ପଣ ଅର୍ଥାତ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ବିଭିନ୍ନ ଅଂଶ ଗୁଡିକ କଣ। ବର୍ତ୍ତୁଳ ଦର୍ପଣ ସମ୍ପର୍କିତ ବୈଷୟିକ ଶବ୍ଦ ହେଲେ ବର୍ତ୍ତୁଳ ଦର୍ପଣ ସମ୍ପର୍କିତ ମୁଖ୍ୟତଃ ଦୁଇଟା ଯାକ, ବର୍ତ୍ତୁଳ ଦର୍ପଣ କହିଲେ ଆମେ ବୁଝିବା ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ଉଭୟ। ହେଲେ ଦୁଇଟା ଯାକ ଉଭୟ ଦର୍ପଣ ମଧ୍ୟରେ ଆମର ଏଇ ନଅଟି ଅଂଶ ଗୁଡାକ ଆମେ ନିହାତି ଜାଣିବା ଦରକାର, ନହେଲେ ଆମେ ବସ୍ତୁର ପ୍ରତିବିମ୍ବ କିପରି ଗଠିତ ହେଉଛି, କୋଉଠି ପଡୁଛି ଲାଲୋକ, କୋଉଠି ରହିଲେ କୋଉଠି ବସ୍ତୁର ଇମେଜଟା ସୃଷ୍ଟି ହେବ ଅର୍ଥାତ୍ ପ୍ରତିବିମ୍ବଟା ସୃଷ୍ଟି ହେବ, ବସ୍ତୁଟା କୋଉ ପାର୍ଶ୍ୱରେ ରହିବ କ'ଣ ତାହା ଆମେ ଜାଣିପାରିବା ନାହିଁ, ତେଣୁ ଏଇଗୁଡ଼ାକୁ ଜାଣିବା ନିହାତି ଦରକାର। ହେଲେ ଦ୍ୱାରକୁ ଆମେ କାହାକୁ କହିବା, ଦୁଇଟାକୁ କହିଲି ତୁମକୁ ଅବତଳ ଦର୍ପଣ ଏବଂ କ'ଣ ଉତ୍ତଳ ଦର୍ପଣ। ହେଲେ ଅବତଳ ଦର୍ପଣ ଏଇଭଳିଆ ହେଇଥାଏ ଅର୍ଥାତ୍ ଇଏ ରହିଲା ଆମର କ'ଣ ପଛ ପାର୍ଶ୍ୱଟି, ଏବଂ ଏଇଟା ରହିଲା କ'ଣ, ଏଇଟା ଆମର ସମ୍ମୁଖ ପାର୍ଶ୍ୱ, ହେଲେ ପ୍ରତିଫଳକ ପୃଷ୍ଠ ସମ୍ମୁଖରେ ରହୁଛି, ଏବଂ ଆକୁ ଯଦି ବିପରୀତ ଦିଗରୁ ମୁଁ କରିଦେବି ତାହେଲେ ଇଏ ରହିଲା ପ୍ରତିଫଳକ ପୃଷ୍ଠ ମୁଖ୍ୟତଃ, ଏବଂ ଏଇଟା ହେଉଛି କ'ଣ ପଛ ପାର୍ଶ୍ୱ, ଗାର ଯୋଡ଼ା ପକେଇଲି ସେ ହେଉଛି ଏଇଟା ହେଉଛି ପ୍ରତିଫଳକ ପୃଷ୍ଠଟି, ପ୍ରତିଫଳକ ପୃଷ୍ଠ। ହେଲେ ପ୍ରତିଫଳକ ପୃଷ୍ଠ ମଧ୍ୟରେ ମୁଖ୍ୟତଃ ଆର ଏଇ ସମ୍ମୁଖଟା ଯୋଡ଼ା ଉଠିକି ଅଛି ସିଏ ହେଉଛି ପ୍ରତିଫଳକ ପୃଷ୍ଠ, ପ୍ରତିଫଳକ ପୃଷ୍ଠ। ହେଲେ ଏଇଟା କି ପ୍ରକାର ଦର୍ପଣ ଆମର, ଅବତଳ ଅବତଳ ଦର୍ପଣ, ପଶିକି ଯୋଡ଼ା ରହିଛି ଏବଂ ଉଠିକି ଯୋଡ଼ା ରହିଛି ସିଏ ହେଉଛି କ'ଣ ଉତ୍ତଳ ଦର୍ପଣ। ଦୁଇଟା ଯାକ ଏକାଥରେ କମ୍ପାରିଜନ ହେଇଯିବ ଆମର, ଦୁଇଟା ଯାକ କମ୍ପାରିଜନ ହେଇଯିବ ବିଭିନ୍ନ ଅଂଶ ଗୁଡାକ ଆମେ ଜାଣିଦେବା। ହେଲେ ଏ ଦୁଇଟା ଯାକ ଦେଖ ଯେ ଗୋଲ ଅଧା ଗୋଲ ହେଇକି ରହିଛି ଅର୍ଥାତ୍ ଏକ ଗୋଲକର ଅଂଶ ବିଶେଷଟା, ତେଣୁ ଏଇ ଯୋଉ ଗୋଲକର ଅଂଶ ବିଶେଷ ତାକୁ କହିବା କ'ଣ ଆମେ ଦ୍ୱାରକ ବୋଲି କହିବା, ତେଣୁ ଏମ୍ ଏନ୍ ଦ୍ୱାରକ, ଦୁଇଟା ଯାକରେ ହେଉଛି କ'ଣ ଏମ୍ ଏନ୍ ଦ୍ୱାରକ, ତେଣୁ ଦ୍ୱାରକ ହେଉଛି କ'ଣଟା ଏମ୍ ଏନ୍, ଏବଂ ଯେଉଁ ଗୋଲକର ଅଂଶ ବିଶେଷ ତାକୁ କୁହାଯାଏ କ'ଣ ପ୍ରତିଫଳକ ପୃଷ୍ଠକୁ ଆମେ ଦ୍ୱାରକ ବୋଲି କହିବା, ପ୍ରତିଫଳକ ପୃଷ୍ଠ ପୃଷ୍ଠ ହେଉଛି ଦ୍ୱାରକ, ଦ୍ୱାରକ ଏବଂ ଦ୍ୱିତୀୟ ହେଉଛି ପୋଲ। ହେଲେ ପ୍ରତିଫଳକ ପୃଷ୍ଠର ମଧ୍ୟବର୍ତ୍ତୀ ବିନ୍ଦୁକୁ କ'ଣ କୁହାଯାଏ ପି ଅର୍ଥାତ୍ ପୋଲ ବୋଲି କୁହାଯାଏ। ହେଲେ ଦୁଇଟି ଯାକ ଉତ୍ତଳ ହଉ କିମ୍ବା ଅବତଳ ହଉ ଦୁଇଟା ଯାକ ଦର୍ପଣର ପ୍ରତିଫଳକ ପୃଷ୍ଠର ମଧ୍ୟବର୍ତ୍ତୀ ବିନ୍ଦୁକୁ ପୋଲ ବୋଲି କହିବା, ମଧ୍ୟବର୍ତ୍ତୀ ବିନ୍ଦୁ ଦ୍ୱାରକର ମଧ୍ୟବର୍ତ୍ତୀ ବିନ୍ଦୁ ବା ପ୍ରତିଫଳକ ପୃଷ୍ଠର ମଧ୍ୟବର୍ତ୍ତୀ ଦ୍ୱାରକର ମଧ୍ୟବର୍ତ୍ତୀ ବିନ୍ଦୁ ବିନ୍ଦୁ ଏବଂ କୋ ଅକ୍ଷର ଦ୍ୱାରା ତାକୁ ସୂଚିତ କରିବା ପି ଅକ୍ଷର ଦ୍ୱାରା ସୂଚିତ କରିବା, ଦୁଇଟା ଯାକରେ ପି ହେଇଗଲା ବକ୍ରତା କେନ୍ଦ୍ର। ହେଲେ ଏଇ ଯୋଉ ଅବତଳ ଦର୍ପଣକୁ ଯଦି ଆମେ ଗୋଲାକାର ଭାବରେ କରିବା ଗୋଲାକାର ଦେବା ତାହେଲେ ଇଏ ଏକ ଗୋଲକର ଅଂଶ ବିଶେଷ, ଏବଂ ଏଇଟାକୁ ଯଦି ଉତ୍ତଳ ଦର୍ପଣକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଜ୍ୟାମିତିକ ଗୋଳ କରିବା ତାହେଲେ ସିଏ ମଧ୍ୟ ଏଭଳି ଭାବରେ ଗୋଟେ ଗୋଲାକାର ଆକୃତି ଧାରଣ କରିବ, ଏବଂ ଏହାର ମଧ୍ୟବର୍ତ୍ତୀ ବିନ୍ଦୁକୁ କ'ଣ କୁହାଯାଏ କେନ୍ଦ୍ର ବକ୍ରତା କେନ୍ଦ୍ର। ହେଲେ ଏଇଭଳି ଆର ମଧ୍ୟ ଆମେ ବକ୍ର ମଧ୍ୟବର୍ତ୍ତୀ ବିନ୍ଦୁକୁ କ'ଣ କହିବା ବକ୍ରତା କେନ୍ଦ୍ର ବୋଲି କହିବା, ତେଣୁ ଅବତଳ ଦର୍ପଣ ମଧ୍ୟବର୍ତ୍ତୀ ବିନ୍ଦୁ ଜ୍ୟାମିତିକ ଅକ୍ଷର ମୁଖ୍ୟତଃ ବୃତ୍ତର ଯେଉଁ ଗୋଲକର କେନ୍ଦ୍ରକୁ କହିବା ବକ୍ରତା କେନ୍ଦ୍ର, ସେମିତି ଉତ୍ତଳ ଦର୍ପଣର ଯଦି ଜ୍ୟାମିତିକ ଗୋଲକ ଯେଉଁ ଅଂଶର ଆଧାର ଅଂଶ ବିଶେଷ ତାକୁ ଯଦି ଗୋଲ କରିବା ଜ୍ୟାମିତିକ ବୃତ୍ତର ତାହେଲେ ମଧ୍ୟବର୍ତ୍ତୀ ବିନ୍ଦୁକୁ କହିବା ତାକୁ ଆମେ କେନ୍ଦ୍ର, ଏବଂ ତାକୁ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ ଦୁଇଟା ଗୁଡାକରେ, ତେଣୁ ବକ୍ରତା କେନ୍ଦ୍ର କ'ଣ ହବ ସ
ସି ହବ। ହେଲେ ପ୍ରତିଫଳକ ପୃଷ୍ଠରେ ବକ୍ରତା କେନ୍ଦ୍ର କଣ, ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ରଟା କଣ ହୁଏ, ପ୍ରତିଫଳକ ପୃଷ୍ଠ ପାର୍ଶ୍ୱରେ ହିଁ ରହିଥାଏ, ଏବଂ ଉତ୍ତଳ ଦର୍ପଣରେ କଣ ହୁଏ ଯେ ବକ୍ରତା କେନ୍ଦ୍ରଟା ପ୍ରତିଫଳକ ପୃଷ୍ଠର ବିପରୀତ ପାର୍ଶ୍ୱରେ ରହିଥାଏ। ଏତିକି କ୍ଲିୟର ହେଇଗଲା। ବର୍ତ୍ତମାନ ଯିବା ବକ୍ରତା ବ୍ୟାସ ସି ଅକ୍ଷର ଦ୍ୱାରା ବକ୍ରତା କେନ୍ଦ୍ରଟା କଣ ହବ, ସି ଅକ୍ଷର ଦ୍ୱାରା ସୂଚିତ କରାଯାଉଛି। ହେଲେ ବକ୍ରତା ବ୍ୟାସାର୍ଦ୍ଧ ଆମେ କାହାକୁ କହିବା, ବକ୍ରତା ବ୍ୟାସାର୍ଦ୍ଧ ହଉଛି କଣ, ଇଏ ହଉଛି କଣ, ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ଏବଂ ପୋଲ ମଧ୍ୟବର୍ତ୍ତୀ ଦୂରତା, ବକ୍ରତା କେନ୍ଦ୍ର ଏବଂ ପୋଲ ମଧ୍ୟବର୍ତ୍ତୀ ଦୂରତା ହେଲା। ବକ୍ରତା କେନ୍ଦ୍ର ଏବଂ ପୋଲ ମଧ୍ୟବର୍ତ୍ତୀ ଦୂରତା ହଉଛି କଣ, ବକ୍ରତା ବ୍ୟାସାର୍ଦ୍ଧ ସି ଓ ପି ମଧ୍ୟବର୍ତ୍ତୀ ଦୂରତା ଗଲା ଇଏ। ତେଣୁ ଆକୁ କୋଉ ଅକ୍ଷର ଦ୍ୱାରା ସୂଚିତ କରାଯିବ, କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍, ଯେହେତୁ ଇଏ ହଉଛି କଣ ଆମର ରେଡିଅସ୍ଟା ବ୍ୟାସାର୍ଦ୍ଧ, ତେଣୁ ମୁଖ୍ୟତଃ ଆର୍ ଦ୍ୱାରା ସୂଚିତ କରାଯାଏ। ତେଣୁ ସି ଓ ପି ମଧ୍ୟବର୍ତ୍ତୀ ଦୂରତା ବା ଆକୁ କ୍ୟାପିଟାଲ ଆର୍ ଦ୍ୱାରା ସୂଚିତ କରିବା। ହେଲେ ପ୍ରମୁଖ ଅକ୍ଷ ସି ଏବଂ ପି ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡକୁ କଣ କୁହାଯାଏ, ପ୍ରମୁଖ ଅକ୍ଷ କୁହାଯାଏ। ସି ଏବଂ ପି ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡ ଏବଂ ସି ଓ ପି ମଧ୍ୟ ଦେଇକି ଯାଇଥିବା ରେଖାଖଣ୍ଡ, ୟା ମଧ୍ୟରେ ମଧ୍ୟ ସମ୍ମୁଖରେ ଯୋଡ଼ା ଯାଇଥିବ ରେଖାଖଣ୍ଡ, ତାହାକୁ କୁହାଯାଏ କ'ଣ, ପ୍ରମୁଖ ଅକ୍ଷ, ପି ସି ପ୍ରମୁଖ ଅକ୍ଷ। ଦୁଇଟା ଆକ କ୍ଷେତ୍ରରେ ସି ଓ ପି ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡ। ପ୍ରମୁଖ ଫୋକସ, ପ୍ରମୁଖ ଫୋକସ କାହାକୁ କହିବା ଆମେ, ଯେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି, ଆ ସହିତ ସମାନ୍ତର ଆଲୋକ ରଶ୍ମି କଣ ହୁଅନ୍ତି ଏଇ କ୍ଷେତ୍ରରେ, ପରସ୍ପର ସହିତ ଯୋଉଠି କଣ ହୁଏ ଏଇଠି କଣ ହବ, ଆଲୋକ ରଶ୍ମି ଯାଇକିରି ଦର୍ପଣରେ କଣ ହବ କହିଲି, ଯୋଉ ଦିଗରୁ ଯାଇଛି ସେ ଦିଗକୁ ପୁଣି ଆଉ ଥରେ ଫେରି ଆସିବ, ତାହେଲେ ଯେତିକି କଣ କରିକି ପଡୁଛି ସେତିକି କଣ କରିକି ସେମାନେ ଫେରି ଆସିବେ। ହେଲେ ଯେଉଁ ଇଏରେ କଣ ହେବେ, ଏକତ୍ରିତ ହେବେ, ସେମାନେ ଏକତ୍ରିତ ହେବେ ଏଇଠି, ଆଲୋକ ରଶ୍ମି ଗଲା, ଆଲୋକ ରଶ୍ମି ଯାଇକିରି ଯେତିକି କଣ କରିକି ଗଲା ସେତିକି କଣ କରିକି କଣ ହବ, ସିଏ ଏଇ ବିନ୍ଦୁରେ ଛେଦ କରିବ। ହେଲେ ଯୋଉଠି ସେମାନେ ଛେଦ କଲେ ଅଂଶରେ, ତାକୁ କୁହାଯାଏ କଣ, ଫୋକସ ଏଫ କୁହାଯାଏ, ଅର୍ଥାତ୍ ପ୍ରମୁଖ ଫୋକସ ବୋଲି କହିବା, ଏଫ ଅକ୍ଷ ଅକ୍ଷର ଦ୍ୱାରା ସୂଚିତ କରିବା। ସେମିତି ଏଇ କ୍ଷେତ୍ରରେ କଣ ହବ, ଅବତଳ ଦର୍ପଣ କ୍ଷେତ୍ରରେ ପରସ୍ପର ସହିତ ମିଶିବେ, କିନ୍ତୁ ଦର୍ପଣରୁ କଣ ହେଲେ ସେମାନେ ବାହାରିକି ଚାଲିଗଲେ। ହେଲେ ପଛ ପାର୍ଶ୍ୱରେ ସେମାନେ ଯଦି ଦେଖିବା, ତାହେଲେ ପଛ ପାର୍ଶ୍ୱରେ ବିନ୍ଦୁରେ ଏକ ବିନ୍ଦୁରେ ସେମାନେ ପରସ୍ପର ସହିତ ମିଶିଲା ଭଳି ରହିବେ। ହେଲେ ଯେଉଁ ଅଂଶରେ ମିଶିବେ ତାକୁ ଆମେ କଣ କହିବା, ଏଫ ଅର୍ଥାତ୍ ଫୋକସ, ଫୋକସ ବୋଲି କହିବା, ସେ ଅଂଶଟାକୁ ଆମେ କଣ କହିବା, ଫୋକସ ବୋଲି କୁହାଯିବ ମୁଖ୍ୟତଃ। ତେଣୁ ମୁଖ୍ୟତଃ କଣ ହୁଏ ଯେ ଆଲୋକ ରଶ୍ମି ଅବତଳ ଦର୍ପଣ ମଧ୍ୟରେ କଣ ହୁଏ ଯେ ଆଲୋକ ରଶ୍ମି ମୁଖ୍ୟତଃ କଣ ହୁଅନ୍ତି, ପରସ୍ପର ସହିତ ମିଶିକି ଯୋଉ ପାର୍ଶ୍ୱରେ ବସ୍ତୁ ରହିଛି ଆଲୋକ ଯାଉଛି ସେଇ ପାର୍ଶ୍ୱରେ ହିଁ କଣ ହୁଏ, ସେ ଆଲୋକ ରଶ୍ମି ଆସିକି ମିଳିତ ହେବେ। କିନ୍ତୁ ଉତ୍ତଳ ଦର୍ପଣ ମଧ୍ୟରେ କଣ ହୁଏ, ଆଲୋକ ରଶ୍ମି ଗୁଡାକ ପରସ୍ପର ଠାରୁ ଯେହେତୁ ଦୂରୀଭୂତ ହେଇଯାନ୍ତି, ଦୂରୀଭୂତ ହେଇଗଲେ ପଛ ପାର୍ଶ୍ୱରୁ ଯେକୌଣସି ଗୋଟିଏ ବିନ୍ଦୁରୁ ଆଲୋକ ରଶ୍ମି ଆସିଲା ଭଳି ଦେଖାଯିବ। ହେଲେ ଯୋଉ ବିନ୍ଦୁରୁ ଆସିଲା ଭଳି ଦେଖାଯିବ ତାକୁ କଣ କୁହାଯିବ, ଫୋକସ, ପ୍ରମୁଖ ଫୋକସ ବୋଲି କୁହାଯିବ। ହେଲେ ଅବତଳ ଦର୍ପଣ ମଧ୍ୟରେ ପ୍ରମୁଖ ଫୋକସ କଣ ହୁଏ, ବସ୍ତୁ ରହିଥିବା ପାର୍ଶ୍ୱରେ ରହିଥାଏ, ଅର୍ଥାତ୍ ପ୍ରମୁଖ କେନ୍ଦ୍ର ଯୋଉ ପାର୍ଶ୍ୱରେ ରହିଛି ସେ ପାର୍ଶ୍ୱରେ ହିଁ ରହିଥାଏ। କିନ୍ତୁ ଏଇଥିରେ ମଧ୍ୟ ପ୍ରମୁଖ କେନ୍ଦ୍ର କଣ ରହିଛି, ବିପରୀତ ପାର୍ଶ୍ୱରେ ରହିଛି, ପ୍ରମୁଖ କେନ୍ଦ୍ର ପାର୍ଶ୍ୱରେ ରହିଥାଏ କିନ୍ତୁ ବସ୍ତୁର ବିପରୀତ ପାର୍ଶ୍ୱରେ, ଅର୍ଥାତ୍ ପ୍ରତିଫଳକ ପୃଷ୍ଠର ବିପରୀତ ପାର୍ଶ୍ୱରେ ଫୋକସଟି ଅବସ୍ଥାନ କରେ। କୋଉ କ୍ଷେତ୍ରରେ, ଉତ୍ତଳ ଦର୍ପଣ କ୍ଷେତ୍ରରେ, ଇଏ ହେଲା ପ୍ରମୁଖ ବସ। ହେଲେ ଅବତଳ ଦର୍ପଣ ମଧ୍ୟରେ କଣ ହବ, ଯଦି ସମ୍ମୁଖରେ ସୃଷ୍ଟି ହେଲା ତାହେଲେ କୋଉ ପ୍ରକାର ସମ୍ମୁଖରେ ସୃଷ୍ଟି ହେଲେ ଯୋଉ ପାର୍ଶ୍ୱରେ, ତେଣୁ ଏଇଠି ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ ଅବତଳ ଦର୍ପଣ ମଧ୍ୟରେ। କିନ୍ତୁ ଉତ୍ତଳ ଦର୍ପଣ ମଧ୍ୟରେ ଯେହେତୁ ଦର୍ପଣ ପକ୍ଷ ପାର୍ଶ୍ୱରୁ ଆସିଲା ଭଳି ଦେଖାଯିବ କାଳ୍ପନିକ ଭାବରେ, ତେଣୁ ଇଏ କଣ ହୁଏ, ଆଭାସୀ ପ୍ରତିବିମ୍ବ ଦେଖାଯାଏ, ଆଭାସୀ ପ୍ରତିବିମ୍ବ ଦେଖାଯାଏ ଉତ୍ତଳ ଦର୍ପଣ ମଧ୍ୟରେ। ଆମେ ତାକୁ କାଳ୍ପନିକ ଭାବରେ ଜଏଣ୍ଟ କଲା ବେଳେ ଦେଖାଯିବ ଗୋଟେ ଜାଗାରେ ବିନ୍ଦୁରୁ ଆସିଲା ବେଳେ, ତେଣୁ ସେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହବ, ଇଏ ଗଲା ପ୍ରମୁଖ ଫୋକସ। ସପ୍ତମ ହଉଛି କଣ, ଫୋକସ ଦୂରତା, ଫୋକସ ଦୂରତା କହିଲେ କଣ, ଆମେ ଏଫ ଯୋଉ ପାଇଲେ ଫୋକସ ପାଇଲେ, ଫୋକସ ଆଉ କାହା ମଧ୍ୟରେ ଦୂରତା, ମୁଖ୍ୟତଃ ପୋଲ ମଧ୍ୟରେ ଦୂରତା, ଫୋକସ ଏବଂ ପୋଲ ମଧ୍ୟରେ ଦୂରତା ତାକୁ ସ୍ମଲ ଏଫ ଦ୍ୱାରା ସୂଚିତ କରାଯାଏ। ଏଇଥିରେ ମଧ୍ୟ କହିବ କଣ, ଫୋକସ ଏବଂ ପୋଲ ମଧ୍ୟବର୍ତ୍ତୀ ଦୂରତା ସ୍ମଲ ଏଫ ଦ୍ୱାରା ସୂଚିତ କରିବା, ତେଣୁ ତାକୁ କହିବା କଣ, ଫୋକସ ଦୂରତା ଏବଂ ସ୍ମଲ ଏଫ ଦ୍ୱାରା ସୂଚିତ କରାଯିବ। କାହା ମଧ୍ୟବର୍ତ୍ତୀ ଦୂରତା, ମୁଖ୍ୟତଃ
ଫୋକସ୍ ବା ପ୍ରମୁଖ ଫୋକସ୍ ଏବଂ ପୋଲ୍ ମଧ୍ୟବର୍ତ୍ତୀ ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ହେଲେ ବାସ୍ତବ ପ୍ରତିବିମ୍ବ, ବାସ୍ତବ ପ୍ରତିବିମ୍ବ ଆଲୋକ ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଗୁଡାକ ଯଦି କଣ ହୁଏ ଏକ ବିନ୍ଦୁରେ ପରସ୍ପର ସହ ମିଳିତ ହୋଇ ଏକ ପ୍ରତିବିମ୍ବ ସୃଷ୍ଟି କରନ୍ତି ତାହେଲେ ସେଠି କଣ ହବ ବାସ୍ତବ ପ୍ରତିବିମ୍ବଟେ ସୃଷ୍ଟି ହେବ। ତ ମୁଁ କହିଲି ହେଲେ ବାସ୍ତବ ପ୍ରତିବିମ୍ବ ମୁଖ୍ୟତଃ କୋଉଠି ସୃଷ୍ଟି ହୁଏ ଅବତଳ ଦର୍ପଣ ମଧ୍ୟରେ ସୃଷ୍ଟି ହେଇଥାଏ। ଏବଂ ଆଭାସୀ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ ମୁଖ୍ୟତଃ ଯଦି ସମାନ୍ତର ଆଲୋକ ରଶ୍ମି ଗୁଡାକ ପରସ୍ପର ସହିତ ଠାରୁ କଣ ହୋଇଥାନ୍ତି ଦୂରେଇ ଯାଆନ୍ତି ଏବଂ ଏକ ବିନ୍ଦୁରୁ ଆସିଲା ଭଳି ଦେଖାଯାଆନ୍ତି ଅର୍ଥାତ୍ ସେଇ କ୍ଷେତ୍ରରେ କଣ ହୁଏ ଦର୍ପଣର ପଛ ପାର୍ଶ୍ୱରେ ପ୍ରତିବିମ୍ବ ସୃଷ୍ଟି ହେଲା ଭଳି ଦେଖାଯାଏ। ତେଣୁ ସେ ଆଉ କୁହାଯାଏ କଣ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ ସେ କ୍ଷେତ୍ରରେ। ତେଣୁ ବାସ୍ତବ ପ୍ରତିବିମ୍ବଟା କୋଉଠି ସୃଷ୍ଟି ହବ ଆମର ଅବତଳ ଦର୍ପଣ କ୍ଷେତ୍ରରେ, ଅବତଳ ଦର୍ପଣ କ୍ଷେତ୍ରରେ। ଏବଂ ଦ୍ୱିତୀୟ ରହିଲା ଆଭାସୀ ପ୍ରତିବିମ୍ବଟା ଆମର ଉତ୍ତଳ ଦର୍ପଣ କ୍ଷେତ୍ରରେ ସୃଷ୍ଟି ହୁଏ, ଉତ୍ତଳ ଦର୍ପଣ କ୍ଷେତ୍ରରେ ସୃଷ୍ଟି ହେଇଥାଏ। ଇଏ ଗଲା ତମର ମୁଖ୍ୟତଃ ବିଭିନ୍ନ ଅଂଶ ଗୁଡାକ। ପ୍ରଥମ ହଉଛି ଦ୍ୱାରକୁ, ଦ୍ୱାରକଟା କହିବା କାହାକୁ ପ୍ରତିଫଳକ ପୃଷ୍ଠର ଅଂଶକୁ ଦ୍ୱାରକ ବୋଲି କୁହାଯାଏ ଏବଂ ଦ୍ୱାରା ସୂଚିତ କରାଯାଏ। ପୋଲ ହଉଛି ଦ୍ୱାରକର ମଧ୍ୟବର୍ତ୍ତୀ ବିନ୍ଦୁ ପି ଏବଂ ବକ୍ରତା କେନ୍ଦ୍ର ହଉଛି କଣ ଯେ ଦ୍ୱାରକଟି ଯେଉଁ ଗୋଲକର ଅଂଶ ବିଶେଷ ତାକୁ ଯଦି ଜ୍ୟାମିତିକ ବୃତ୍ତ ଆକାରରେ କରିବେ ତାହେଲେ ତାହାର କେନ୍ଦ୍ରକୁ ଆମେ କହିବା କଣ ବକ୍ରତା କେନ୍ଦ୍ର ସି ଦ୍ୱାରା ସୂଚିତ କରାଯିବ। ବକ୍ରତା ବ୍ୟାସାର୍ଦ୍ଧ ହଉଛି କଣ ସି ଏବଂ ପି ମଧ୍ୟବର୍ତ୍ତୀ ଦୂରତା ଯାହାକୁ କ୍ୟାପିଟାଲ ଆର୍ ଦ୍ୱାରା ସୂଚିତ କରାଯିବ। ଏବଂ ପ୍ରମୁଖ ଅକ୍ଷ ହଉଛି କାହାକୁ କହିବା ସି ଏବଂ ପି ମଧ୍ୟବର୍ତ୍ତୀ ଯାଇଥିବା ଏକ ରେଖାଖଣ୍ଡ ଯାହାକୁ କୁହାଯାଏ କଣ ପ୍ରମୁଖ ଅକ୍ଷ ବା ପି ସି ହଉଛି ପ୍ରମୁଖ ଅକ୍ଷ। ଏବଂ ପ୍ରମୁଖ ଫୋକସ୍ କାହାକୁ କହିବା ମୁଖ୍ୟତଃ ଯେ ଆଲୋକ ସମାନ୍ତର ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଗୁଡାକ ଯେଉଁ ବିନ୍ଦୁରେ ପରସ୍ପର ସହ ମିଳିତ ହୁଅନ୍ତି ତାକୁ କୁହାଯାଏ କଣ ପ୍ରମୁଖ ଫୋକସ୍। ହେଲେ ଅବତଳ ଦର୍ପଣ ମଧ୍ୟରେ କଣ ହୁଏ ଯେ ପ୍ରମୁଖ ଫୋକସ୍ କୋଉ ପାର୍ଶ୍ୱରେ ରହିବ ମୁଖ୍ୟତଃ ବସ୍ତୁ ଥିବା ପାର୍ଶ୍ୱରେ ସୃଷ୍ଟି ହୋଇଥାଏ। କିନ୍ତୁ ଉତ୍ତଳ ଦର୍ପଣ କ୍ଷେତ୍ରରେ କଣ ହୁଏ ଯେହେତୁ ଆଲୋକ ରଶ୍ମି ଗୁଡାକ ପରସ୍ପର ଠାରୁ ଦୂରେଇ ଯାଆନ୍ତି ତେଣୁ ମୁଖ୍ୟତଃ ଗୋଟିଏ ବିନ୍ଦୁରୁ ଆସିଲା ଭଳି ଲାଗେ ତେଣୁ ଦର୍ପଣର ପଛ ପାର୍ଶ୍ୱରେ ଫୋକସ୍ଟି ସୃଷ୍ଟି ହୋଇଥାଏ। ଅର୍ଥାତ୍ ଏଫ୍ କୋଉଠି ରହିଲା ଆମର ବିପରୀତ ପାର୍ଶ୍ୱରେ, ଦର୍ପଣର ବିପରୀତ ପାର୍ଶ୍ୱରେ ସୃଷ୍ଟି ହୋଇଥାଏ। ଫୋକସ୍ ଦୂରତା କାହା କହିବା ଆମେ ମୁଖ୍ୟତଃ ଏଫ୍ ଏବଂ ସିର ମଧ୍ୟବର୍ତ୍ତୀ ଦୂରତା, ଏଫ୍ ଏବଂ ପିର ପୋଲର ଫୋକସ୍ ପ୍ରମୁଖ ଫୋକସ୍ ଏବଂ ପୋଲ ମଧ୍ୟବର୍ତ୍ତୀ ଦୂରତା କଣ କୁହାଯାଏ ଫୋକସ୍ ଦୂରତା ବୋଲି କୁହାଯାଏ ଏବଂ ସ୍ମଲ୍ ଏଫ୍ ଦ୍ୱାରା ସୂଚିତ କରାଯାଇଥାଏ। ଏବଂ ବାସ୍ତବ ପ୍ରତିବିମ୍ବ କେତେବେଳେ ସୃଷ୍ଟି ହବ ଯଦି ସମାନ୍ତର ଆଲୋକ ରଶ୍ମି ଗୁଡିକ ପରସ୍ପର ସହ ମିଶନ୍ତି ଗୋଟିଏ ବିନ୍ଦୁରେ ତାହେଲେ କଣ ହୁଏ ଯେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ ଅର୍ଥାତ୍ ଅବତଳ ଦର୍ପଣ ମଧ୍ୟରେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଏବଂ ଯଦି ଆଲୋକ ରଶ୍ମି ଗୁଡାକୁ ଗୋଟିଏ ବିନ୍ଦୁରୁ ଆସିଲା ଭଳି ଦେଖାଯାଆନ୍ତି ଏବଂ ପଛ ପାର୍ଶ୍ୱରେ ଯଦି ସୃଷ୍ଟି ହେଉଛି ପ୍ରତିବିମ୍ବଟି ତାହେଲେ ସେ କଣ ହୁଏ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତେଣୁ ସେ କ୍ଷେତ୍ରରେ କଣ ହେଉଛି ମୁଖ୍ୟତଃ ଯେ ଉତ୍ତଳ ଦର୍ପଣ କ୍ଷେତ୍ରରେ ମୁଖ୍ୟତଃ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଇଏ ଗଲା ଆମର ପ୍ରତିବିମ୍ବର ଗଠନ। ହେଲେ ପ୍ରତିବିମ୍ବର ବିଭିନ୍ନ ଅଂଶ ଗୁଡିକ, ବର୍ତ୍ତୁଳ ଦର୍ପଣର ବିଭିନ୍ନ ଅଂଶ ଗୁଡିକ ରହିଲା। ହେଲେ ବୈଷୟିକ ଶବ୍ଦ ମଧ୍ୟରେ ଆର୍ ଅର୍ଥାତ୍ କଣ ମୁଖ୍ୟତଃ ଆର୍ ଏବଂ ଏଫ୍ ମଧ୍ୟରେ ସମ୍ପର୍କ କଣ, ଆର୍ ଓ ଏଫ୍ ମଧ୍ୟରେ ସମ୍ପର୍କ ହଉଛି କଣ ଯେ ଆର୍ କହିଲେ କଣ କହିଲି ତମମାନଙ୍କୁ ମୁଖ୍ୟତଃ ଆର୍ ହଉଛି କାହାକୁ କହିବା ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ ଓ ଇଏ ହଉଛି କଣ ଫୋକସ୍ ଦୂରତା, ଫୋକସ୍ ଦୂରତା, ଫୋକସ୍ ଦୂରତା ମଧ୍ୟରେ ସମ୍ପର୍କ ହଉଛି ଆର୍ ଇକ୍ୱାଲ୍ସ ଟୁ ଟୁ ଏଫ୍ ଅର୍ଥାତ୍ ବକ୍ରତା ବ୍ୟାସାର୍ଦ୍ଧ ହଉଛି କଣ ଫୋକସ୍ ଦୂରତାର ଦୁଇ ଗୁଣ ଅର୍ଥାତ୍ ଯୋଉ ବିନ୍ଦୁରେ ପରସ୍ପର ସହ ସମାନ୍ତର ଆଲୋକ ରଶ୍ମି ଗୁଡାକ ଛେଦ କରିବେ ସେଇ ଦୂରତାଟା ବକ୍ରତା ବ୍ୟାସାର୍ଦ୍ଧର ଅଧା ମୁଖ୍ୟତଃ। ତେଣୁ ଏଫ୍ ଆମେ କେମିତି ନିର୍ଣ୍ଣୟ କରିବା ଏଫ୍ ଇକ୍ୱାଲ୍ସ ଟୁ ହଉଛି କଣ ଆର୍ ବାଇ ବକ୍ରତା ବ୍ୟାସାର୍ଦ୍ଧର ଅଧା, ଏଫ୍ ଇକ୍ୱାଲ୍ସ ଟୁ ଆର୍ ବାଇ ଟୁ। ତେଣୁ ଏ ସମ୍ପର୍କଟାକୁ ମନେ ରଖିବ ଆର୍ ଇକ୍ୱାଲ୍ସ ଟୁ ହଉଛି ଟୁ ଏଫ୍ ଏବଂ ଏଫ୍ ଇକ୍ୱାଲ୍ସ ଟୁ ହଉଛି ଆର୍ ବାଇ ଟୁ ଅର୍ଥାତ୍ ବକ୍ରତା ବ୍ୟାସାର୍ଦ୍ଧ ହଉଛି କଣ ଫୋକସ୍ ଦୂରତାର ଦୁଇ ଗୁଣ ଏବଂ ଫୋକସ୍ ଦୂରତା ହଉଛି ବକ୍ରତା ବ୍ୟାସାର୍ଦ୍ଧର ଅଧା। ତେଣୁ ଆମେ ଏଇ କ୍ଷେତ୍ରରେ କଣ କରିବା ଯେ ପି ଆଉ ସି ହେଉଛି ବକ୍ରତା ବ୍ୟାସାର୍ଦ୍ଧ, ଇଏ ହଉଛି କଣ ହାଫ୍ ଅର୍ଧେକ ଅର୍ଧେକ ହେଇଛି, ଏତିକି ହବ ଆର ମଧ୍ୟବର୍ତ୍ତୀ ବିନ୍ଦୁ ନିହାତି, ପି ସି ର ମଧ୍ୟବର୍ତ୍ତୀ ବିନ୍ଦୁ ହବ ସ୍ମଲ୍ ଏଫ୍। ସେମିତି ଏ କ୍ଷେତ୍ରରେ ଏଇ ଅଂଶଟା ହଉଛି ପି ସି ହଉଛି କଣ ପୁରାପୁରି ଆର୍ଟା ଆର୍ଟା ଏବଂ ଏଫ୍ଟା କଣ ହବ ଆର ଅଧା ନିହାତି ଆର୍ ବାଇ ଟୁ, ଏ ଅଂଶଟାକୁ ଆମେ ଆର୍ ବାଇ ଟୁ କହିପାରିବା ବା ସ୍ମଲ୍ ଏଫ୍ ବୋଲି କହିପାରିବା, ବୁଝା ପଡ଼ିଲା। ଏହା ଭଳିଆ ତୁମର ବିଭିନ୍ନ ଅଂଶ ଏବଂ ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ମଧ୍ୟରେ
ମୁଖ୍ୟତଃ ସମ୍ପର୍କ। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଯେ ଆର ଅଂଶ ଗୁଡ଼ିକ। ନିଶ୍ଚିତ ମାତ୍ରାରେ ଏ କ୍ଲାସଟି ଭଲ ଲାଗିଥିବ, ଆଉ ଏଇଟାକୁ ତମେ ଯଦି ଆୟତ କରିବ ତାହେଲେ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ମଧ୍ୟରେ କେମିତି ପ୍ରତିବିମ୍ବ ସୃଷ୍ଟି ହେବ ସହଜ ଭାବରେ ତମେ ଗ୍ରହଣ କରିପାରିବ। ଥ୍ୟାଙ୍କ ୟୁ। ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦାୟ ହୋଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ।